शुभ संध्या, वंदे मातरम, समस्तंकु सादर सप्रेम प्रणाम। आज आमर आलोच्य एपिसोड नंबर 421 साधनार पथ 312 आमे आलोचना करने को जाउचंती मद्र राजकन्या सावित्री। आमे आज आलोचना करने को जाउचंती प्रिंसेस ऑफ मद्र। आई एम द प्रिंसेस, आई एम सावित्री द प्रिंसेस ऑफ मद्रम। तेणु मद्र राजकन्या सावित्री ताकर आम आज आलोचना करने को जाउचंती। बड़ा चमत्कार आलोच्य विषय वस्तु, एकाधिक एपिसोड लगे, एते रोमांटिक एपिसोड बहुत कम देखिए, कारण आप रोमांटिसिजम कमीजी। एम यही हूँ गोटे चमत्कार रोमांटिसिजम। जदि आप साहित्य रोमांटिक साहित्य को जदि आप प्रकृत में भल पाथे, अधिकांश समय रे जतबेले नुआ नुआ जतबेले मु ये सावित्री सहित परिचित हेली, सेतबेले अवश्य ये चैप्टर को मु सेते होल हेटेडली निज भीतर को ग्रहण करि पारु नथिली। किंतु तार परवर्ती अवस्था रे जमिति से स्तर को चली गला परे, टिके ऊपर को चली गला परे, मते लागिला एते रोमांटिक कविता बोधुए तयारी होबा भारी कष्ट। जहा हो स्पिरिचुअली रोमांटिक स्पिरिचुअल रोमांटिसिज्म भीतर को हमें प्रवेश करिबा। आम आज आलोचना करिबा बुक 5 कैंटो 3 सत्यवान एंड सावित्री। स्पेसिफिकली द टॉपिक ऑफ डिस्कशन विल बी ऑन मो मद्र राजकन्या सावित्री। सावित्री निजर एक्सप्रेशन निजर आइडेंटिटी से प्रदान करुछंती, ताको आम आलोचना करिबा। एकाधिक एपिसोड हम बड़ चैप्टर नुहे, चाहिथिले आम गोटे दिन में मध्य सारी दे पारिथांते, किंतु रोमांटिसिज्म कौन आप बुझीपरिवे ना। तेणु से जो जिनस आम देखा लास्ट बेलू आम देखा डिवाइन म्यारेज कहले केमी। अनेक म्यारेज तो बोध हुए आज बोध हुए आप हूँ तो आपण भितर अनेक लोक थे जेकि एकाधिक बह भोज आटेड कर आँची थे, किंतु अंतिम पर्यायर आम देखा डिवाइन म्यारेज कौन, दिव्य जो बह से केमी कौन हुए कौन हुए आम देखा। प्रकृत निश्चित भाव ए चमत्कार ए सन्देहर तीले मात्र अवकाश ना। तेणु आम आज देखा आम आलोच्य विषय वस्तु भितर बुक 5 कैंटो 3 आम आलोचना करवा। धीरे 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 आम जा दुई जनकर महामिलन एपर्त आम जाचु क्वेस्ट रे जाते कॉल टू द क्वेस्ट आगे आह्वान आसाला क्वेस्ट रे जाते जा सारापर डेस्टिंड मीटिंग प्लेस आम देखी जो महामिलन से ही स्थान और से ही मुहूर्त को आम देखी। तार परवर्ती अवस्था रे आमे आलोचना करथिले सत्यवान किए से, कारण आमे तो प्रथम चैप्टर रु आरंभ करी आमे आरंभ करले सावित्री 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 शेष पर्यंत मते सावित्री भितर जीवा। केवल गोटे जिनस जो जहाँ को नहीं ये चरित्र प्रोटागोनिस्ट बोली कहते जहाँ को नहीं ये कविता बा मंत्रमयी सावित्री तैयारी होती जहाँ आधार रे से जो सत्यवान सत्यवान किए से आम गत काली पढ़ी। आज देखा से दुई जनकर जो महामिलन पर्व दुई जनक भितर कथोपकथन एवं परवर्ती पर्यायर आम देखा दिव्य बिवाह। तेणु यही सब जो जिनस देखिए दुईटा आंगल आम समस्ते प्राय देखती दुईटा आंगल मुझे जानी सावित्री किए केमी पढ़ुचे मुझेपरिनी, कितु किसी लोक तो पढ़ुंट कि सावित्री जो देखिए महामिलन गोटे लोक अर्डिनरी चेतना भितर कन्सीयसने भितर नहीं जीवे, आउ किसी लोक अच्छा भितर को स्पिरिचुआल इल्लुक आसो भितर को जी आध्यात्मिकता प्रतिफलन तर देखा चाहिए। कारण एटी जहाँ आलोचना करेंगे गोटे समय दुईटा चमत्कार लाइन देखिए जो डिवाइन म्यारेज जो आस लास्ट क्लास को आम आसवा से आम देखा चाहवा द वेडिंग ऑफ द इटर्नल लॉर्ड एंड स्पाउस वेडिंग मान बह आज अनेक बह आज शुक्रवार अटेंड करके आसीथे द वेडिंग ऑफ द इटर्नल लॉर्ड एंड स्पाउस टू प्लेस अगेन ऑन अर्थ इन ह्यूमन फॉर्म। इटर्नल लॉर्ड एंड स्पाउस केवल दिनक नुहे आम जमी बह कर दि दिन पर देखा बेलू मान बह मान प्रथम पर्याय बह कौन जाणी पूर्व डिवोर्स हो सारे अष्टमंगला आसब को भारत आसिक पहुंचला बेलू को झील चली आसूसी जई ना आउ से बोध फेरबार किसी संभावना ना। तेणु तो चिंता कर देखूँ एटी आम देखा चाहूबा द वेडिंग ऑफ द इटर्नल लॉर्ड एंड स्पाउस शाश्वत से ही परम प्रभु एवं दिव्य जननीकर विवाह टुक प्लेस अगेन ऑन अर्थ आउ थरे ये भूमा उपरे पृथ्वी भीतर नौ इन ह्यूमन फॉर्म
से जाकू देखिबा केते चमत्कार भाव रे केमिति विवाह होउछि ताकु परवर्ती अवस्था रे आसिबा। अंततः आजि यार रोमांटिसिजम भितर को जिबा, स्पिरिचुअल रोमांटिसिजम। खाली रोमांटिसिजम कहिले हुए त आपण माने टिके रहिबे, कारण गोटे पुओटे झीओटे देखा साक्षात होइथिबे, केही काहाकु जानि नथिबे, प्रथम मिलन সেই মহামিলন পর্ব পর্বরে যেতলে অনেক ইমোশনাল আবেগময়তা আসিকি পৌঁছিব, প্যাশন ইমোশন এসব জিনিস আসিব, কিছু তারি ভিতরে দেখুথিবে যেমি উত্তাল তরঙ্গ পরি লহরি মানে আপনার কোম্পানি আসিকি দেখুথিবে, সমুদ্র রেজমে আসি এক মানে কূলরে আসিকি পিটি হোথিবে, যে সে সব জিনিস আপনার দেখুথিবে আজ তাহার কিছু ঝলক অন্তত আমি দেখিবা। এ যে আকু আলোচনা করে সারা পরে সেইপা ডেলিবরেটলি রহবা হেলা যে স্পিরিচুয়াল রোমান্টিসিজম ভিতরক আমি প্রবেশ করা, তাহা হচ্ছে আমার আলোচ্য বিষয়বস্তুর বুক ফাইভ ক্যান্টো থ্রু ক্যান্টো থ্রি, বুক ফাইভ ক্যান্টো থ্রি সত্যবান এন্ড সাবিত্রী। শ্রী অরবিন্দ আরম্ভ করুছন্তি এই ভলিয়া, আউট অফ দ ভয়েসলেস মিস্ট্রি অফ দ পাস্ট ইন এ প্রেজেন্ট, আউট অফ দ ভয়েসলেস মিস্ট্রি অফ দ পাস্ট, সেই অতীতর ভয়েসলেস মিস্ট্রি যে কহিপারু নাই, ইন এ প্রেজেন্ট ইগ্নোরান্ট অফ ফরগটন বন্ডস, এমিতি এক ভবিষ্য বর্তমান উপরে ঠিয়া হয়েছন্তি ইগ্নোরান্ট অফ দ ফরগটন বন্ডস, যৌ ইয়ে থিলা বন্ধন থিলা ভুলি হয়ে যাইছি, দিজ স্পিরিটস মেট অপন দ রুটস অফ টাইম। প্রথমে আপনার কুহাইছিলা স্পিরিচুয়াল রোমান্টিসিজম, চমৎকার ফ্রেজ আপনার ইউজ করা হয়েছিল স্পিরিচুয়াল রোমান্টিসিজম, কোচেন কোণ দিজ স্পিরিটস, এটি কোনাহান্তি যে পুয়াটা ঝিও সহ ভেটি গলা সে কথা কোনাহান্তি, দিজ স্পিরিটস মেট অপন দ রোডস অফ টাইম, রোডস অফ টাইম কালর সে যে গতিপথ অছি যে রাস্তা তারি উপরে স্পিরিট আত্মা দুই জনকর মহামিলন হচ্ছে, এট ইন দ হার্ট দে আর সিক্রেট কনসিয়াস সেলফস আট ওয়ান্স অ্যাওয়ার গ্রিউ অফ ইচ অদর ওয়ার্নড বাই দ ফাস্ট কল অফ এ ডিলাইটফুল ভয়েস অ্যান্ড দ ফাস্ট ভিজন অফ ডেস্টিনড ফেস। প্রথম মিলন, প্রথম কথাবার্তা, প্রথম পুলক আদি ভিতরে সে ভাল ভাবে জাণি যাই পরিচিত হয়ে যাই ভিতরে স্পিরিট টু দ স্পিরিট ওয়াজ দ সেম, সে আত্মা আউ জনক আত্মা চিহ্নি যাই। আজ হোয়েন বিং ক্রাইজ টু বিং ফ্রম ইটস ডেপ্থস, বিং ক্রাইজ টু বিং, সত্তা আউ জনে সত্তা কু চিৎকার করে আহ্বান করে ফ্রম ইটস ডেপ্থস গভীরতা ভিতর, বিহাইন্ড দ স্ক্রিন অফ দ এক্সটর্নাল সেন্স, ଏଥିରେ ବାହାରେ ଥାଇକିରି ଆପଣ ଅନୁଭବ କରିପାରିବେନି, ବାହାରେ ଥାଇକିରି ଗୋଟିଏ ଜିନିଷ ଅନୁଭବ କରିବେ, ପୁଅଟା ଝିଅଟା ଏଇ ରାସ୍ତାରେ ଦେଖା ହେଲେ, ବସ୍ରେ ଯାଉଥିଲେ ଦେଖା ସାକ୍ଷାତ ହେଇଗଲା, ତାପରେ କ'ଣ ହେଲା ନା ବିବାହ ହେଇଗଲା ଆଉ କ'ଣ ଅଛି କି ମିଳନ ହେଇଗଲା, ତାପରେ ସେ କିଏ ଆସି ରହିଲେ କିଛି ଦିନ ଗଲା ପରେ ସିଏ ତା ବାଟରେ ଇଏ ତା ବାଟରେ, ଏମିତି ଜିନିଷ ନୁହେଁ, ସେ ସତ୍ୟ ସାର ତେଣୁ କହୁଛନ୍ତି ବିହାଇଣ୍ଡ ଦ ସ୍କ୍ରିନ୍ ଅଫ୍ ଦ ଏକ୍ସଟର୍ନାଲ ସେନ୍ସ, ବାହ୍ୟ ଅନୁଭୂତିର ଅନେକ ପଛରେ ବିହାଇଣ୍ଡ ଦ ସ୍କ୍ରିନ୍ ଏଣ୍ଡ ଅଫ୍ ଦ ଏକ୍ସଟର୍ନାଲ ସେନ୍ସ, ବାହ୍ୟ ଭିତରକୁ ନୁହେଁ, ସବୁ ଯାହା ସବୁ ହେଉଛି ସ୍ପିରିଚୁଆଲ, ଏଭ୍ରିଥିଙ୍ଗ ଇଜ୍ ଇଣ୍ଟର୍ନାଲ ଆଣ୍ଡ ଷ୍ଟ୍ରାଇଭ୍ସ ଟୁ ଫାଇଣ୍ଡ ଦ ହାର୍ଟ ଡିସ୍କ୍ଲୋଜିଂ ୱାର୍ଡ, ହାର୍ଟ ଡିସ୍କ୍ଲୋଜିଂ କ୍ଲୋଜ୍ ମାନେ ବନ୍ଦ କରିଦେବା, ଡିସ୍କ୍ଲୋଜ୍ ମାନେ ଖୋଲିଦେବା, ଆଣ୍ଡ ଫାଇଣ୍ଡ ପାଇବେ କ'ଣ କରିବା ପାଇଁ ଦ ହାର୍ଟ, ଷ୍ଟ୍ରାଇଭ୍ସ ଟୁ ଫାଇଣ୍ଡ ଦ ହାର୍ଟ ଡିସ୍କ୍ଲୋଜିଂ ୱାର୍ଡ, ଏମିତି ଏକ ଶବ୍ଦ ଶୁଣିବେ ଯେଉଁ ଶବ୍ଦର ଆହ୍ୱାନରେ, ଯେଉଁ ଶବ୍ଦର ଉଚ୍ଚାରଣରେ କ'ଣ ହେବ ନା ହୃଦୟଟା ଖୋଲି ଖୋଲି ଯିବ, ତେଣୁ ସେଇଭଳିଆ ଶବ୍ଦ କେହି ପଦ ଆମେ ଶୁଣିବାକୁ ପାଇବା ଆ ଭିତରେ। ତାପରେ ଦ ପର୍ସନେଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍, ରିଅଲି ରିଅଲି ମୁଁ ଜାଣିନି ଆପଣମାନେ ଏଠି ବସିଛନ୍ତି, ଅନେକ ବର୍ଷ ଧରି ଆପଣ ଏଠି ବସୁଛନ୍ତି, ତେଣୁ ମୁଁ ଜାଣିନି ଆପଣଙ୍କର କେତେ ପରସେଣ୍ଟ ଆପଣଙ୍କର ସେ ଓପନିଂ ହେଲାଣି, ସେ ଚେତନାକୁ ଆସିଲେଣି, ତାହା ତ ଆମେ କହିପାରିବାନି, କେବଳ ଆପଣମାନେ ଜାଣିବେ, ମାଆମାନେ ମା ହିଁ କେବଳ ଜାଣିଛନ୍ତି। ତେଣୁ ଏଥିରେ ବଡ଼ ଚମତ୍କାର ଭାବରେ କହୁଛନ୍ତି କ'ଣ, ତାପରେ କହୁଛନ୍ତି ଦ ପାସନେଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍, ଆତ୍ମାର ଗୋଟିଏ ଆବଶ୍ୟକତା ଅଛି, ସୋଲ୍ସ ନିଡ୍, ଯିଏକି କ୍ଲୋଜ୍ ହେଇକି ରହିଛି, ସୋଲ୍ ତ କ୍ଲୋଜ୍ ହେଇଛି, ତାର ନିଡ୍ କଥା କ'ଣ ପଚାରୁଛନ୍ତି, ତେଣୁ ସୋଲ୍ସ ନିଡ୍କୁ ଦ ପାସନେଟ୍ ସ୍ପିଚ୍, ସେଇଭଳିଆ କଥାପଦକ ଯିଏକି କ'ଣ କରିବ ନା ସୋଲ୍ ନିଡ୍କୁ ଯିଏ ଲୁଚିକିରି ଥିଲା ତାକୁ ବାହାରକୁ ନେଇଆସିବ, ସେଇଭଳିଆ କଥା ଶୁଣିବେ। ତେଣୁ ଏଠି କହିବେ କହିବେ ନା ହୁଁ କି ଯାଇକି ଦେଖା କଲା ବେଳକୁ ବାଟେ ଯାଇକି ପହଞ୍ଚିଲେ କ'ଣ ନା ଆଇ ଲଭ୍ ୟୁ କହିଦେଲେ ପ୍ରେମ ହେଇଗଲା, ତାପରେ ତଳେ ଆଇ ହେଟ୍ ୟୁ କହିଲେ ତିନି ଥର ତଲାଖ କହିଦେଲେ ଯେମିତି ଘର ସଂସାର ଭାଙ୍ଗିଗଲା, ସେମିତିକା ପ୍ରେମ ଏଠିକାର ନାହିଁ। ଏଠି କହୁଛନ୍ତି ଦ ପାସନେଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍, ପାଗଳ ହେଇଯିବେ ଏସବୁ ଜିନିଷ ଭିତରକୁ ବର୍ତ୍ତମାନ ସବୁ ଯେତେବେଳେ ପ୍ରବେଶ କରିଯିବେ, ତେଣୁ ପ୍ରକୃତରେ ଜୀବନ ଧାରଣ ଏସବୁ ଜିନିଷ ଯେତେବେଳେ ଶୁଣିବା ଆରମ୍ଭ କରିବେ, ଆପଣ ପ୍ରକୃତରେ ଭିନ୍ନ ଚେତନା, ସମ୍ପୂର୍ଣ୍ଣ ଏକ ଭିନ୍ନ ଚେତନା ଭିତରକୁ ପଳାଇବେ। ଗପ ହେଲା ଭଳିଆ ଲାଗିବ, ଗପ ହେଉଛି କ'ଣ ନା ଏ ଟୋଟାଲ ଚଉଦଶ ବାର ପେଜ୍ର ଅଛି, ଅନ୍ତତଃ ଏଗାର ବାର ପେଜ୍ର ଆପଣ ଯେଉଁ ଇଏ ପାଇବେ, ଏଗାର ପେଜ୍ ଆରାଉଣ୍ଡ,
କ'ଣ ହେଲା ନା, ଦୁଇ ଜଣ ମିଳନ ହେଲେ, କଥାବାର୍ତ୍ତା କଲେ, ତାପରେ ସେଠୁ କ'ଣ କଲେ, ସାବିତ୍ରୀ କହିଲେ ମୁଁ ତ ତୁମେ ସେଇ ମୁଁ ଯାହାକୁ ଖୋଜୁଥିଲି, ତାପରେ ଗୋଟେ ଫୁଲ ମାଳ ଗୁନ୍ଥି ତାଙ୍କୁ କ'ଣ କଲେ ପକେଇଦେଲେ, ମିଳନ ହେଇଗଲା, ତାପରେ ରାଜପ୍ରସାଦକୁ ଛାଡ଼ିଲେ। ଏ ହେଉଛି ମାନେ 10 ସେକେଣ୍ଡରେ ଷ୍ଟୋରିଟା ସରିଗଲା, କିନ୍ତୁ ସେମିତି ନୁହେଁ, ତା ଭିତରକୁ ଯାଆନ୍ତୁ। କାରଣ ପ୍ରଥମ ଥର ମୁଁ କହିଥିଲି ଗଳ୍ପ ପରି ଲାଗେ, ହେଲେ ଗଳ୍ପ ନିଏ ନୁହେଁ ସିଏ, ଏ କାହାଣୀ କେବେ ଶେଷ ହେବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରଥମରେ ମୋତେ ବି ଯଦି କୁହାଯାଏ, ଅବଶ୍ୟ ଏ ଜିନିଷ ଓପନଲି କହିବା କଥା ନୁହେଁ, ମୁଁ ଯେତେବେଳେ ଇଏ ଚାପ୍ଟର ଭିତରକୁ ପ୍ରବେଶ କରିଥିଲି, ଯେତେବେଳେ ପ୍ରଥମ ପ୍ରଥମେ ଚାହୁଁଥିଲି, ସେତେବେଳେ ମୋତେ ମୋର ଭିତରେ ମଧ୍ୟ ଗୋଟେ ମେନ୍ ଗୋଟେ ହ୍ୟୁମାନ୍ ରିଆକ୍ସନ୍ ଆସିକରି ପହଞ୍ଚିଲା, ଯେ ଶ୍ରୀଅରବିନ୍ଦ କ'ଣ ଏମିତି ନ ଲେଖିଥିଲେ କ'ଣ ହେଇନଥାନ୍ତା। କିନ୍ତୁ ଅନେକ ବର୍ଷ ଭିତରେ ଗଡ଼ିଗଲା ଚେତନା, ତାପରେ ବଦଳି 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 ଗଲା ପରେ ଯାଇସାରିଲା ପରେ ମୁଁ ଦେଖୁଛି ତା ଭିତରେ ପ୍ରକୃତରେ ସତ୍ୟ କ'ଣ ଅଛି। କାରଣ ମନ ନେଇକରି ଆମେ ସବୁବେଳେ ଭାବୁଛୁ, ମନ ନେଇକରି ରିଆକ୍ଟ କରୁଛୁ, ତାକୁ ନେଇକରି ହେବନି। କାହିଁକି ଶ୍ରୀଅରବିନ୍ଦ କହିଲେ, କାହିଁକି ମା କହୁଛନ୍ତି ଇଏ ହେଉଛି ଗ୍ରେଟ୍ ଏପିକ୍, କାହିଁକି ଶ୍ରୀଅରବିନ୍ଦ କହୁ ମାନେ ଯେମିତି ଇଏ ଲେଖିଲେ ଆକୁ, ଆଉ ଯାହାକୁ ପଢ଼ିଲେ ହିଁ ଆପଣଙ୍କର ରୁଦ୍ଧ ଦ୍ୱାରା ଖୋଲିଯିବା ଆରମ୍ଭ କରିବ, ସେ ରୂପାନ୍ତର ହେବା ଆରମ୍ଭ କରିବ, ପୂର୍ଣ୍ଣତା ଆଡ଼କୁ ଆମେ ଚାଲିଯିବା, ପୂର୍ଣ୍ଣ ତେଣୁ କାହିଁକି ନିଶ୍ଚିତ ଭାବରେ କିଛି ଅଛି ଯାହାକୁ ଆମେ ମନ ନେଇକରି କେବେ ଚିନ୍ତା କରିପାରିବା ନା। କ'ଣ କହୁଛୁ ଆମେ ବୁଝିବା, ଦ ପର୍ସନ୍ ଇଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍ ବଟ୍ ଦ ମାଇଣ୍ଡ ଇଗ୍ନୋରାନ୍ସ ବେର୍ସ ଦ ଇନର୍ ସାଇଟ୍। ଦେଖନ୍ତୁ ଗୋଟିଏ ଲାଇନ୍ରେ ଚାରୋଟି ସ୍ମଲ୍ ସେଣ୍ଟେନ୍ସରେ 5 ସେକେଣ୍ଡ ଭିତରେ ମୁଁ ତାର ଷ୍ଟୋରି ଆପଣଙ୍କୁ କହିଛି, ହାର୍ଡଲି 5-10 ସେକେଣ୍ଡ ଭିତରେ। କିନ୍ତୁ ଦେଖନ୍ତୁ ଗୋଟେ ଗୋଟେ ୱାର୍ଡରେ କ'ଣ ଲେଖା ହେଉଛି, ପ୍ରଥମେ ଲେଖିଲେ କ'ଣ, ଦ ପାସନେଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍, ଆତ୍ମାର ଯେଉଁ ଆବଶ୍ୟକତାଟା ଯିଏକି ଲୁଚିକରି ରହିଥିଲା ତାକୁ କ'ଣ କଲେ ନା ପାସନେଟ୍ ସ୍ପିଚ୍ ରିଭିଲ୍ କରିଦେଉଛି, ବାହାରକୁ ନେଇଆସୁଛି। ସେକେଣ୍ଡ ସମସ୍ୟା କ'ଣ ହେଇଛି, ସେମାନେ ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି, ବଟ୍ ଦ ମାଇଣ୍ଡ ଇଗ୍ନୋରାନ୍ସ ବେସ୍ ଦ ଇନର୍ ସାଇଟ୍, ମାଇଣ୍ଡ ଇଗ୍ନୋରାନ୍ସ, ମାଇଣ୍ଡ ଯେଉଁଠି ଅଛି ଇଗ୍ନୋରାନ୍ସ ସେଇଠି ଅଛି, ଯେପର୍ଯ୍ୟନ୍ତ ମାଇଣ୍ଡ ଭିତରେ ଥିବେ ସେପର୍ଯ୍ୟନ୍ତ ଇଗ୍ନୋରାନ୍ସ, ଅବିଦ୍ୟା, ଏରର୍, ଇଗୋ ଏସବୁ ଜିନିଷ ଆସିବ, ଏଥିରେ କିଛି ନୂଆ ଜିନିଷ ନାହିଁ। ମାଇଣ୍ଡ ଇଗ୍ନୋରାନ୍ସ ଭେଲ୍ସ ଦ ଇନର୍ ସାଇଟ୍, ଦୁଇଟା ସାଇଟ୍, ଗୋଟା ହେଉଛି ଆଉଟର୍ ସାଇଟ୍, ଗୋଟା ହେଉଛି ଇନର୍ ସାଇଟ୍। ଇନର୍ ସାଇଟ୍କୁ ତ ଭିତରକୁ ଆମେ ତ ବେଶୀ ଯାଇନାହାନ୍ତି, ଆପଣମାନେ କିଛି କିଛି ହୁଏ ଜାଣିଲେଣି, ଇନର୍ ସାଇଟ୍କୁ କ'ଣ କରୁଛି ନା ମାଇଣ୍ଡ ଇଗ୍ନୋରାନ୍ସ ଭେଲ୍ କରିଦେଇଛି, ଆବରଣ କରିକି ଘୋଡ଼େଇକି ରଖିଦେଇଛି। ଓନ୍ଲି ଏ ଲିଟିଲ୍ ବ୍ରେକ୍ସ ଥ୍ରୁ ଆୱାର୍ ଆର୍ଥ ମେଡ୍ ବାଉନ୍ସ, ଅଳ୍ପ କିଛି, ଯଦି ବି ଆପଣମାନେ ଭାବୁଛନ୍ତି କିଛି ଆସୁଛି, ବହୁତ କମ୍। ଓନ୍ଲି ଏ ଲିଟିଲ୍ ବ୍ରେକ୍ ଥ୍ରୁ, ବ୍ରେକ୍ ଥ୍ରୁ ମାନେ ଲମ୍ବି ଯିବା, ମାଡ଼ି ଯିବା, ଆର୍ଥ ମେଡ୍ ବାଉନ୍ସ, ସୋ ନାଉ ଦେ ମେଟ୍ ଇନ୍ ଦଟ୍ ମୋମେଣ୍ଟସ୍ ଆୱାର। ଚିନ୍ତା କରି ଦେଖନ୍ତୁ, ଗତକାଲି ଆପଣ ମହାନଦୀ ପାଳିଛନ୍ତି, 5 ତାରିଖ ଦିନ ମହାପ୍ରୟାଣ ପାଳିଥିଲେ, ଆଉ 20 ତାରିଖର ତ ବର୍ଣ୍ଣନା ବେଶୀ ଦିନ ଯାଇ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ଏଠି ଆଲୋଚନା କରୁଛନ୍ତି, ଲେଖିବାକୁ ଚାହୁଁଛନ୍ତି, ସୋ ନାଉ ଦେ ମେଟ୍ ଇନ୍ ଦଟ୍ ମୋମେଣ୍ଟସ୍ ଆୱାର, ମୋମେଣ୍ଟସ୍, ଏଇ ଯେଉଁ ଘଟଣା ବହୁଳ ଯେଉଁ ମୁହୂର୍ତ୍ତ, ଚମତ୍କାର ମୁହୂର୍ତ୍ତର ସେଇ ଯେଉଁ ମୁହୂର୍ତ୍ତରେ ସେମାନେ, ସୋ ନାଉ ଦେ ମେଟ୍, ସୋ ଅଟର୍ ଦ ରେକଗ୍ନିସନ୍ ଇନ୍ ଦ ଡିପ୍ସ, ସୋ ଅଟର୍ ଦ ରେକଗ୍ନିସନ୍ ଇନ୍ ଦ ଡିପ୍ସ। ଆମେ ଯେଉଁ 2 ଜଣ ସାକ୍ଷୀ ରଖିକିରି କୋର୍ଟରେ ବିବାହ କରିଦେଲେ ଯେ ରେକଗ୍ନିସନ୍ ମିଳିଯିବ ନାହିଁ ଇନ୍ ଦ ଡିପ୍ସ, ଇଏ ହେଉଛି ସେଇଥିପାଇଁ କହିଥିଲି ଆପଣଙ୍କୁ, ୟୁଜ୍ କରିଥିଲି ଦ ଫ୍ରେଜ୍ ସ୍ପିରିଚୁଆଲ ରୋମାଣ୍ଟିସିଜିମ୍। ତାପରେ ଦ ରିମେମ୍ବରାନ୍ସ ୱାଜ୍ ଲଷ୍ଟ, ଦ ୱାନ୍ନେସ୍ ଫେଲ୍ଟ ଆଣ୍ଡ ଦ ମିସ୍ଡ, ମୁଁ କ'ଣ କରିଥିଲି, କେବେ ଦେଖା ହେଇଥିଲି, ସେକୁ ତ ଆମେ ଜାତସ୍ମରଣ ମନେ ରଖିପାରୁନୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ରିମେମ୍ବରାନ୍ସ ଲଷ୍ଟ, ସେଇ ଯେଉଁ ସ୍ମରଣ ସ୍ମୃତି ସେଇଟା ହଜିଗଲା। ଆଚ୍ଛା, ଯଦି ରିମେମ୍ବରାନ୍ସଟା ହଜିଗଲା ତାହେଲେ ଆପଣ କ'ଣ କହିବେ, ମୁଁ ତୁମକୁ ଚିହ୍ନିବି, ତୁମକୁ ଜାଣିବି, ତାହେଲେ କେମିତି କ'ଣ ଇଏ ଦୁନିଆଟା ଚାଲିଲା। ତାପରେ କହୁଛନ୍ତି କ'ଣ, ରିମେମ୍ବରାନ୍ସ ଯେତେବେଳେ ହଜିଯାଉଛି ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ଭିତରକୁ କ'ଣ ଆସୁଛି ନା, ନେକ୍ସଟ ଫେଜ୍ କ'ଣ ଆସୁଛି, ଦ ୱାନ୍ନେସ୍ ଫେଲ୍ଟ ଆଣ୍ଡ ମିସ୍ଡ, ୱାନ୍ନେସ୍, ସେଇ ଏକତ୍ୱବୋଧ ଆସୁଛି। ଦ ସତ୍ୟବାନ ସ୍ପୋକ୍ ଫାଷ୍ଟ ଟୁ ସାବିତ୍ରୀ, ଏ ଯେଉଁ କହିଲେ ନା ସ୍ପିଚ୍, କିଛି ସମୟ ପୂର୍ବରୁ ଲେଖିଲେ କ'ଣ ନା ସ୍ପିଚ୍ ଯେଉଁଟା ହେଉଛି କ'ଣ କହୁଛି, ରିଭିଲ୍ କରିଦେଉଛି ବୋଲିକରି, ପାସନେଟ୍ ସ୍ପିଚ୍ ରିଭିଲିଂ ଦ ସୋଲ୍ସ ନିଡ୍, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ନାହିଁ, କେବଳ ଦେଖା ସାକ୍ଷାତ ହେଇଛି, 2 ଜଣ 2 ଜଣଙ୍କୁ ପରସ୍ପରକୁ କେବଳ ଚାହିଁ ରହିଛନ୍ତି, ମା ଅନୁଭବ କରୁଛନ୍ତି, ଭିତରକୁ ଯାଇକରି ଅନୁଭବ କରୁଛନ୍ତି, ଏଇ ହେଉଛି ସେଇ ଯାହା ପାଇଁ ମୁଁ ଏତେ ବାଟ ଆସିଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ସତ୍ୟବାନ ସ୍ପୋକ୍ ଫାଷ୍ଟ ଟୁ ସାବିତ୍ରୀ, ତଥାପି ଆଉ ଥରେ ଆପଣମାନଙ୍କୁ କହୁଛି, ତା ଭିତରକୁ ପଶନ୍ତୁ, ଚେତନାରେ ପଶନ୍ତୁ, ଭିତରକୁ ମାନେ ବହି ଖେଳେଇକରି ମାନେ ପେଜ୍ ବାଇ ପେଜ୍ ପଢ଼ିଯିବା, ଲାଇନ୍ ବାଇ ଲାଇନ୍ ପଢ଼ି ପଳେଇବା ନା, ଚେତନା ଭିତରେ ତା ଭିତରକୁ ପଶନ୍ତୁ, ନିଜକୁ ବାହିର ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିକି ଦେଖନ୍ତୁ, ସତ୍ୟବାନ କିଏ ସେ,
ଆମକୁ କାହିଁକି ଗ୍ରହଣ କରିପାରୁନାହାନ୍ତି ମା? ଠିକ ଅଛି, ଆମେ ଏମିତି କୋଟି କୋଟି ଲୋକ ଅଛନ୍ତି, ତା ଭିତରେ ଆମେ କି ଆମର ନାଁ ହଜିଯାଇଛି, କିନ୍ତୁ ସତ୍ୟମାନଙ୍କୁ ବାଛିବାର ପଛରେ ଉଦ୍ଦେଶ୍ୟ ହେଉଛି କ'ଣ? ତେଣୁ ସେଇ ଜିନିଷକୁ ଲକ୍ଷ୍ୟ କରନ୍ତୁ, ଓ ଦାଉ ହୁ କମ୍ସ ଟୁ ମି ଆଉଟ୍ ଅଫ୍ ଟାଇମ୍ ସାଇଲେନ୍ସ, ଓ ସତ୍ୟମାନେ କହୁଛନ୍ତି ସାବିତ୍ରୀକୁ, ଓ ଦାଉ ହୁ କମ୍ସ ଟୁ ମି, ଯିଏକି ତୁମେ ଆସିଛ ଆଉଟ୍ ଅଫ୍ ଟାଇମ୍ ସେ ସାଇଲେନ୍ସେସ୍, ଟାଇମ୍ ଏପର୍ଯ୍ୟନ୍ତ କାଳର ନିରବତା, ଘନ ନିରବତା ମଧ୍ୟରୁ ଏପର୍ଯ୍ୟନ୍ତ କାଳ ନିରବ ହୋଇକି ରହିଥିଲା, ତାହାରି ସେଇ ନିରବତା ମଧ୍ୟରୁ ଆସୁଛନ୍ତି, ଏଟ୍ ଦାଏ ଭଏସ୍ ଆଜ୍ ୱେକେଣ୍ଡ ମାଇ ହାର୍ଟ ଟୁ ଆନ୍ ଅନ୍ନୋନ୍ ବ୍ଲିସ୍, ତଥାପି ଦାଏ ଭଏସ୍, ତୁମେ ଯେଉଁ ସ୍ୱରଟା କ'ଣ ହେଉଛି, ହାଜ୍ ୱେକେଣ୍ଡ ମାଇ ହାର୍ଟ, ମୋ ହୃଦୟକୁ ଜାଗ୍ରତ କରେଇ ଦେଇଛି, ଟୁ ଆନ୍ ଅନ୍ନୋନ୍ ବ୍ଲିସ୍, ଖାଲି ଜାଗ୍ରତ କରେଇ ଦେଇ 2 ସେକେଣ୍ଡ ପାଇଁ ଅନେଇଦେଲି, କିଏ ଗୋଟେ ଆସି ପହଞ୍ଚେ, ତାପରେ ନୁହେଁ, ଟୁ ଆନ୍ ଅନ୍ନୋନ୍ ବ୍ଲିସ୍, ଏପର୍ଯ୍ୟନ୍ତ ଯେଉଁ ଆନନ୍ଦ ମୁଁ ପାଉଛି ସେ ପର୍ଯ୍ୟନ୍ତ କେହି ବି ଜାଣିନଥିଲେ, ଏହିଭଳି ଅଜ୍ଞାନ ଅଜ୍ଞେୟ ମାନେ କ'ଣ ହେଉଛି, ଏପର୍ଯ୍ୟନ୍ତ ଜାଣିନଥିବା ଏକ ଆନନ୍ଦ ଭିତରକୁ ମୁଁ ଜାଗ୍ରତ, ଇମୋର୍ଟାଲ ଅର୍ ମୋର୍ଟାଲ ଓନ୍ଲି ଇନ୍ ଦାଏ ଫ୍ରେମ୍, ମୁଁ ଜାଣିନି, ପ୍ରଥମ ଥର ପାଇଁ ତୁମକୁ ଦେଖୁଛି, ବିଶେଷ କିଛି କହିପାରିବି ନାହିଁ, କିନ୍ତୁ ତାପରେ ମୁଁ, ସେ ଯାହା କହୁଛନ୍ତି ତାଙ୍କର ଗ୍ଲାନ୍ସ, ତାଙ୍କର ଭ୍ୟୁ ପଏଣ୍ଟ, ସେ ଦେଖୁଛନ୍ତି ଯେଉଁ ଭିତରକୁ ଯାଇକି ଦେଖୁଛନ୍ତି, ଇମୋର୍ଟାଲ ଅର୍ ମୋର୍ଟାଲ, ତୁମେ ଅମର କିମ୍ବା ମୋର ମୃତ୍ୟୁ ହାତରେ ଅଛ, ଅମି ଓନ୍ଲି ଇନ୍ ଦାଏ ଫ୍ରେମ୍, ଆଉ କ'ଣ କରୁଛନ୍ତି, ଫର୍ ମୋର୍ ଦ୍ୟାନ୍ ଆର୍ଥ ସ୍ପିକ୍ସ ଟୁ ମି ଫ୍ରମ୍ ଦାଏ ସୋଲ୍, ଫର୍ ମୋର୍ ଦ୍ୟାନ୍ ଆର୍ଥ ସ୍ପିକ୍ସ ଟୁ ମି ଫ୍ରମ୍ ଦାଏ ସୋଲ୍, ତୁମ ଆତ୍ମା ଭିତରୁ, ଫ୍ରମ୍ ଦାଏ ସୋଲ୍, ଫର୍ ମୋର୍ ଦ୍ୟାନ୍ ଆର୍ଥ ସ୍ପିକ୍ସ ଟୁ ମି, ମୁଁ ଶୁଣିପାରୁଛି, ଆଣ୍ଡ ମୋର୍ ଦ୍ୟାନ୍ ଆର୍ଥ ସରାଉଣ୍ଡସ୍ ମି ଇନ୍ ଦାଏ ଗେଜ୍, ତୁମର ଯେଉଁ ଦୃଷ୍ଟି, ତାର ଯେଉଁ ପ୍ରଖରତା, ତାରି ଭିତରେ ମୁଁ ବନ୍ଦୀ ହେଇଯାଉଛି, ଯାହାକି ଏପର୍ଯ୍ୟନ୍ତ ନଥିଲା, ଗୋଟେ ଚମତ୍କାର ଜିନିଷ, 2ଟା ଲାଇନ୍ କହୁଛନ୍ତି, ଫର୍ ମୋର୍ ଦ୍ୟାନ୍ ଆର୍ଥ ସ୍ପିକ୍ସ ଟୁ ମି, ଯାହା ମୁଁ ଶୁଣିଥିଲି ତାଠାରୁ ଅଧିକ, ଫ୍ରମ୍ ଦାଏ ସୋଲ୍, ଆତ୍ମାର କଥା, ଫର୍ ମୋର୍ ଦ୍ୟାନ୍ ଆର୍ଥ ଆର୍ଥ ସରାଉଣ୍ଡସ୍ ମି ଇନ୍ ଦାଏ ଗେଜ୍, ପୃଥିବୀରେ ତ ଅନେକ ବୁଲିଛି, ତା ଭିତରେ ବୁଲିଛି, ଦେଖିଛି, କିନ୍ତୁ ତୁମର ଦୃଷ୍ଟିର ଯେଉଁ ପରିଧି, ଯେଉଁ ବନ୍ଧନୀ, ତା ଭିତରୁ ଏମିତି ବନ୍ଧି ମୁଁ କେବେ ହେଇନଥିଲି, ହାଉ ଆର୍ ଦାଉ ନେମ୍ଡ ଆମଙ୍ଗ୍ ଦ ସନ୍ସ ଅଫ୍ ମେନ୍, ଆମେ କହିଥାନ୍ତୁ ହଠାତ୍ ଆମେ କ'ଣ କରୁଛୁ, ମୂର୍ଖ ତ ଆମେ ଜାଣିନୁ, କ'ଣ କରୁଛୁ, ତୋ ନାଁ କ'ଣ, ତୋ ଘର କେଉଁଠି, ଏମିତିକା ଭାଷା ପଠାଉଛୁ, କିନ୍ତୁ ଶ୍ରୀ ଅରବିନ୍ଦ ସେଇ କଥାକୁ ଲେଖୁଛନ୍ତି, ତାଙ୍କ ଭାଷାରେ ଲେଖୁଛନ୍ତି, ହାଉ ଆର୍ ଦାଉ ନେମ୍ଡ ଆମଙ୍ଗ୍ ଦ ସନ୍ସ ଅଫ୍ ମେନ୍, ଆମଙ୍ଗ୍ ଦ ସନ୍ସ ଅଫ୍ ମେନ୍, ସେଇ ମାନବ ସନ୍ତାନଙ୍କ ଭିତରେ ତୁମେ କେଉଁ ନାମରେ ନାମିତ ହେଇଛ ଦେବୀ, ତେଣୁ ଚିନ୍ତା କରି ଦେଖ, ହାଉ ଆର୍ ଦାଉ ନେମ୍ଡ ଆମଙ୍ଗ୍ ଦ ସନ୍ସ ଅଫ୍ ମେନ୍, ହ୍ୱେନ୍ ହାଷ୍ଟ ଦାଉ ଡଣ୍ଟ ଫିଲିଂ ମାଇ ସ୍ପିରିଟ୍ସ ଡେଜ୍, ହ୍ୱେନ୍ ହାଷ୍ଟ ଦାଉ ଡଣ୍ଟ, କ'ଣ ହେଉଛି, ଫିଲିଂ ମାଇ ସ୍ପିରିଟ୍ସ ଡେଜ୍, ମୋର ଆତ୍ମାର ଯେଉଁ ଦିନ ଗୁଡ଼ାକ ଯିଏକି ଅବିଦ୍ୟାରେ, ଅଜ୍ଞାନରେ, ଅନ୍ଧକାରରେ ପୁରି ରହିଥିଲା, ହାଉ ହାଷ୍ଟ ଦାଉ ଡଣ୍ଟ, ତୁମେ କେମିତି ସେଇ ଯେଉଁ ନିଶାଚର, ସେଇ ଯେଉଁ ଗଭୀର ରାତ୍ରିର ନିଶାର ବୁକୁଟାକୁ ଫାଡ଼ି ଦେଇକିରି ତୁମେ କେମିତି କ'ଣ ସକାଳ ଆସିକିରି ପହଞ୍ଚିଛ, ସକାଳ ହେଇକିରି ମୋ ଜୀବନର ଅନ୍ଧକାର ଦୂରେଇ ଦେଇଛ, କିନ୍ତୁ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ କେବେ ମାନେ ପୁଅ ଝିଅ କଥାବାର୍ତ୍ତା ହେଇଥିବେ, ଚିନ୍ତା କରି ଦେଖନ୍ତୁ, କାରଣ ମୁଁ ସେ ଗପଟାକୁ 10 ସେକେଣ୍ଡରେ କହିଦେଇଛି, କିନ୍ତୁ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ଆହୁରି ତା ଭିତରେ ସତ୍ୟ ଅଛି, ଏତେ ଗଭୀରତା ଭିତରକୁ ଆପଣଙ୍କୁ ଟାଣି ନେଇ ହେବ ନାହିଁ, କାରଣ ଚେତନା ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ଆପଣମାନେ ଜାଣିଛନ୍ତି, କଣ୍ଟିନ୍ୟୁଅସ୍ଲି 1.5 ବର୍ଷ ଗୋଟିଏ ସମୟରେ ଗୋଟିଏ ଜାଗାରେ ଏକ ହି ଡିସ୍କସନର ପଏଣ୍ଟ ଭିତରେ ଯଦି ଆପଣ ରହୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର କୃପା ଆପଣଙ୍କ ଭିତରେ କାମ କରୁଛି, ଶକ୍ତି କାମ କରୁଛି, କିନ୍ତୁ ତଥାପି ଅନେକ ଦୂର ଯିବାକୁ ପଡ଼ିବ, କାରଣ କହୁଛି ଯେତେବେଳେ ଆରମ୍ଭ କରିଥିଲୁ ସେଇଭଳି ମୋତେ ମଧ୍ୟ କେମିତି କେମିତି ତା ଭିତରେ କେମିତି ଲାଗୁଥିଲା, ବର୍ତ୍ତମାନ ମୁଁ ତା ଭିତରେ ପଶିଯାଉଛି, ଯେ ମୁଁ ଯେତେବେଳେ ଟପିକ୍ ଭିତରେ ପଶିଯାଉଛି, ଯେ ଟପିକ୍ରେ ଆଜି ଡିସ୍କସନ୍ କରୁଛି ତା ନୁହେଁ, କେତେ ଥର ବୋଧେ 1000 ଥର କେଉଁଠି କମନ୍ ଫର୍ମାଟ୍ରେ ଡିସ୍କସନ୍ ଆମେ କରିଥିଲୁ, କ୍ଲାସ୍ରେ ଡିସ୍କସନ୍ କରିଥିଲୁ, କିନ୍ତୁ ଏବେ ପଶିଗଲା ବେଳକୁ ଲାଗୁଛି ଯେମିତି ତାଙ୍କୁ ଲାଗୁଛି ଶୂନ୍ୟ, ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାହାରି ଭିତରେ ମୁଁ ଦେଖୁଛି ଯେମିତି ଭଗବାନ ମୋ ଆଗରେ ଠିଆ ହୋଇଛନ୍ତି, କିନ୍ତୁ ଚେତନା ସାବିତ୍ରୀ ହେଉଛି ସମ୍ପୂର୍ଣ୍ଣ ଚେତନାର ଜିନିଷ, ସିଏ ସ୍ତରକୁ ସେ ଚେତନାକୁ ଉନ୍ମିଳିତ ନହେଲେ ଏଇଭଳିଆ ସାରା ଜୀବନ ବସିକିରି ସେଇ ଅନଲାଇନ୍ କ୍ଲାସ୍ରେ ବସୁଥିବା, ଅଫ୍ଲାଇନ୍କୁ ଯାଉଥିବା, ସେଇ ଜିନିଷ ରହୁଥିବା, କେମିତି କରିବା, କ'ଣ ଆରମ୍ଭ କରିବା, ଖାଇବା କେମିତି, ବସିବା କେମିତି, ଶୋଇବା କେମିତି, ଆହୁରି ଭିତରେ ଆମେ ରହିଗଲୁ, ଜୀବନରେ ଅତିମାନଙ୍କ କେବେ ଚିନ୍ତା କରିବୁ, ସେ ଯୁଗ କେବେ ଆସିବ, ଚିନ୍ତା କରି ଦେଖନ୍ତୁ, ଇଟ୍ ଇଜ୍ ଭେରି ଟାଇମ୍ ଟୁ ଥିଙ୍କ୍ ଅପ୍, ଯଦି ଅନ୍ତର ଆପଣ କହିବେ ଆମେ ତ ସୀମିତ ସଂଖ୍ୟା, ହଁ ୟୁଟ୍ୟୁବ୍ ଇଏ ସିଏ ଦେଖୁଛୁ, ଆମେ ହେଉଛୁ ସୀମିତ, ତାପରେ ଆମର ସଂଖ୍ୟା ମଧ୍ୟ ସୀମିତ, କିନ୍ତୁ ଅନ୍ତତଃ ଜଣେ ତ ହୁଅନ୍ତୁ, ଏତେ ଯେଉଁ ଲୋକ ଶୁଣୁଛନ୍ତି ବସିଛନ୍ତି, ଇଏ ଯେଉଁ ଅନ୍ତତଃ ଜଣେ ହୁଅନ୍ତୁ, ପଣ୍ଡିଚେରୀରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଯେଉଁଠି ଥାଉ, ଜଣେ ବି ବଦଳିବାକୁ ଚେଷ୍ଟା କରନ୍ତୁ, ତାପରେ ସେଇ ମାଙ୍କଡ଼ରୁ, ଗୋଟିଏ ମାଙ୍କଡ଼ ଭିତରୁ ଯଦି ଅନେକ ଅତିମାନବ ସୃଷ୍ଟି ହେବା ପାଇଁ ଆସିକରି ପହଞ୍ଚିଲେଣି, ତେଣୁ ଆପଣଙ୍କ ଭିତରୁ ଯଦି କାହିଁକି କାଲି ନ ହେବ, ତେଣୁ ଚିନ୍ତା କରନ୍ତୁ ହେବା ପାଇଁ, ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, କ'ଣ କହୁଛନ୍ତି, ହାଉ ଆର୍ ଦାଉ ନେମ୍ଡ ଆମଙ୍ଗ୍ ଦ ସନ୍ସ ଅଫ୍ ମେନ୍, ହାଉ ଆର୍ ଦାଉ ନେମ୍ଡ,
କେମିତି କରେ ନା, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ, କେଉଁ ନାମ ଡାକିବି ତୁମେ ଯେ ସର୍ବ। ଚିନ୍ତା କରି ଦେଖନ୍ତୁ, କହୁଛନ୍ତି କୋଉ ନାଁରେ ତୁମକୁ ପୃଥିବୀବାସୀ, ଏଇ ଯୋଉ ପୃଥିବୀର ସେ ଯୋଉ ମଣିଷ ମାନଙ୍କ ଭିତରେ ତୁମକୁ ଆଦୃତ କୁହନ୍ତି, ତୁମକୁ ଆହ୍ୱାନ କରନ୍ତି, ତୁମେ ଜଣା ମୋତେ କୁହ। ହ୍ୱେନ୍ ଶାଷ୍ଟ ଦାଉ ଡଣ୍ଟ ଫିଲିଙ୍ଗ ମାଇ ସ୍ପିରିଟ୍ସ ଡେଥ୍, କେବେ ସେଇ ମୋ ଜୀବନର ଅନ୍ଧକାରକୁ ସେଇ କଣ ହଉଛି ସେଇ କାଳିମାକୁ ଭେଦ କରି ସକାଳ ଡନ୍ ର ଏଠି ଭର୍ବ ହେଇଯାଉଛି, ଡନ୍ ମାନେ ହଉଛି ସିମ୍ବଲ ଡନ୍ ପଡ଼ିଛନ୍ତି, ଉତ୍ସାହ ଉତ୍ସାହ ସକାଳଟା। Brightier than summer, brightier than my flowers, into the lonely borders of my life। ତେଣୁ କେମିତି କ'ଣ ଆସିକରି ପହଞ୍ଚିଛ, ବ୍ରାଇଟିଅର ଦ୍ୟାନ୍ ସମର, କେବେ ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମେ ଯେତେବେଳେ ମାନେ ଇଏ କରୁଛୁ, ଆମ ପ୍ରେମ, ଆମର ଦେଖା, ଆମ କଥାବାର୍ତ୍ତା, ଆଉ ଯେତେବେଳେ ଡିଭାଇନ୍ଙ୍କର ଯୋଉ ଇଏ ସେ ପ୍ଲାନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସତ୍ୟବାନ ମାଆଙ୍କୁ କହୁଛନ୍ତି, ତେଣୁ ସେଇଠୁ ଜାଣିପାରିବେ। ହଠାତ୍ ଗୋଟେ ଯାଇକି ବସିଥିବେ ଷ୍ଟେଜ୍ରେ ବସିଥିବେ, ଗୋଟେ ଲୋକ କ'ଣ ନାହିଁ କ'ଣ ତାଙ୍କ ପାଟିରୁ ବାହାରୁଥିବ, ତାର ଠିକ୍ ଠିକଣା ନାହିଁ, ସତ୍ୟବାନ ସାବିତ୍ରୀକୁ ବାହାରିଲେ, ଇଏ ହେଲେ, ସିଏ ହେଲେ, କ'ଣ କ'ଣ ସବୁ ବାହାରୁଥିବ, ଯେମିତି ମାନେ ମନରେ ମାନେ କେମିତି କାହାଣୀ ଗୁଡ଼ାକୁ ଜପିକି ରହିଛନ୍ତି, ତାର ମାନେ କହି ବି ପାରୁନଥିବେ, ନା କହିପାରୁଥିବେ ନା ସହି ପାରୁଥିବେ, ଏଇଭଳି ଅବସ୍ଥା ଭିତରେ ରହୁଛି। କାରଣ ସେ କ'ଣ ତା'ଥିରୁ ଧାର ବି ଧାରନ୍ତି, କେଉଁଠୁ ଦୀପଦ ଗପଟାକୁ ଆଣିକିରି କୁଆଡ଼ୁ ଆଣିକିରି କ'ଣ ଗୋଟା କହିଦିଅନ୍ତି, ସେମାନେ ବୁଝନ୍ତି କ'ଣ କହୁଛନ୍ତି। ବ୍ରାଇଟିଅର ଦ୍ୟାନ୍ ସମର, ବ୍ରାଇଟିଅର ଦ୍ୟାନ୍ ମାଇ ଫ୍ଲାୱାର୍ସ, ଯେଉଁ ସମର ତାଠାରୁ ଆହୁରି ସମୁଜ୍ଜଳ, ବ୍ରାଇଟିଅର ଦ୍ୟାନ୍ ମାଇ ଫ୍ଲାୱାର୍ସ, ଏଇ ଯୋଉ ଫୁଲ ଗୁଡାକ ଦେଖାଉଛନ୍ତି ଯୋଉ ତା ଭିତରେ ସୁରଭ ସୁରଭି ସୁଗନ୍ଧ, ତାହାଠାରୁ ଆହୁରି ମହତ୍ତର। ଇନ୍ ଟୁ ଦ ଲୋନ୍ଲି ବର୍ଡର୍ସ ଅଫ୍ ମାଇ ଲାଇଫ୍, ମୋ ଜୀବନର ଲୋନ୍ଲି ବର୍ଡର୍ ଯାହା ଭିତରକୁ ଦେଇ କେହି ଆସିନଥିଲେ, ତୁମେ ତା ଭିତରକୁ ଆସିଛ। ତାପରେ ପୁଣି କହୁଛନ୍ତି, ଓ ସନ୍ଲାଇଟ୍ ମୁଡେଡ୍ ଲାଇକ୍ ଏ ଗୋଲ୍ଡେନ୍ ମେଡ୍, ପୁଣି ଆଉ ଥରେ ଚିହ୍ନା ଚିନ୍ତା ଆଉ ଥରେ ଆଲୋଚନା ହେଉଛି ଗୋଲ୍ଡେନ୍ ମେଡ୍, ଓ ସନ୍ଲାଇଟ୍ ମୁଡେଡ୍ ଲାଇକ୍ ଏ ଗୋଲ୍ଡେନ୍ ମେଡ୍, କି ଚମତ୍କାର ଜିନିଷ। ଏଇ କଥା ଶୁଣି ସାରିଲା ପରେ ଯଦି ଏଇ ଚେତନାରେ ଯଦି ତୁମେ ମାଆଙ୍କୁ ଡାକିବ, ମା କାହିଁକି ନ ଆସିବେ, ମା ତ ଆସିକିରି ରହିଛନ୍ତି ହୃଦୟ ଭିତରେ, ଚାରିପଟରେ ଆମକୁ ଘେରିକି ରହିଛନ୍ତି, କେବେ ଡାକିବାକୁ ଚିନ୍ତା କରିଛୁ, କେବେ ଚିନ୍ତା କରୁଛୁ ନା କ'ଣ। ଲୋକ କେତେ ହେ ଭଗବାନ ଲେତେ ନାହିଁ, ତ ଆମେ ଦେତେ ନାହିଁ, କେମିତି କ'ଣ ଦେବୁ। ଲୋକ କେତେ ହେ ଭଗବାନ ଲେତେ ନାହିଁ, ନାହିଁ ବାପା ତ ବସିଛନ୍ତି ଗୀତ ବୋଲୁଛନ୍ତି, ଭଲ ବଢ଼ିଆ ଗୀତ ଗାଉଛନ୍ତି, ଦାସୀ ଆକି ତର ହମ ତତି ଦେତେ ନାହିଁ, ତେଣୁ ଦିଲାତେ ନାହିଁ, କେମିତି କ'ଣ କରିବୁ। ଏତେ ନଡ଼ିଆ ନେଇକରି ଯାଉଛୁ, କେଉଁ ଗୋଟିଏ ଦିନ ଭଗବାନ ନେଇନାହାନ୍ତି, ଦାସିଆ ବୋରି ଜଣକ ହାତରେ ପଠେଇ ଦେଉଛି, ତାକୁ ଟିକେ ନେଇଯାଉଛି। ଲୋକ କେତେ ହେ ଭଗବାନ ଖାତେ ନାହିଁ, ଯେମିତି କ'ଣ କହିଲେ, ଶବରୀ କି ତର ହମ ଖିଲାତେ ନାହିଁ, କେଉଁଠୁ ଆସିବ ସେ ପ୍ରେମ। ଚିନ୍ତା କରି ଦେଖନ୍ତୁ, ଭଗବାନ କାହିଁକି ରାଧା ପାଖରେ ଯାଇକରି ପହଞ୍ଚି ଯାଉଥିଲେ କିଛି ଅସୁବିଧା ହେଉନଥିଲା, ଭଗବାନ କାହିଁ ଯାଇ ମୀରା ପାଖରେ ଯାଇକରି ପହଞ୍ଚି ଯାଉଥିଲେ ଅସୁବିଧା ହେଉନଥିଲା। ଆମେ କେତେ ବଢ଼ିଆ ବଢ଼ିଆ ଭଜନ ଗାଉଛୁ ପ୍ରତିଦିନ, ୟୁଟ୍ୟୁବରେ କେତେ ରେକର୍ଡ କରୁଛୁ, କେଉଁ ଗୋଟେ ଦିନ ତ କାହିଁ ଭଗବାନ ଆସୁନାହାନ୍ତି। ଚିନ୍ତା କରିବା ଦରକାର, ଇଟ୍ ଇଜ୍ ହାଇ ଟାଇମ୍ ଟୁ ଥିଙ୍କ୍ ଅଫ୍। ପୁଣି କହୁଛନ୍ତି, ଓ ସନ୍ଲାଇଟ୍ ମୁଡେଡ୍ ଲାଇକ୍ ଏ ଗୋଲ୍ଡେନ୍ ମେଡ୍, ଆଇ ନୋ ଦ୍ୟାଟ୍ ମାଇଟି ଗଡ୍ସ ଆର୍ ଫ୍ରେଣ୍ଡସ୍ ଅଫ୍ ଆର୍ଥ, ଆଇ ନୋ, ମୁଁ ଜାଣିଛି, କ'ଣ ଜାଣିଛି, ମାଇଟି ଗଡ୍ସ ଆର୍ ଫ୍ରେଣ୍ଡସ୍ ଅଫ୍ ଆର୍ଥ, ଶକ୍ତିଶାଳୀ ଦେବତାମାନେ ଫ୍ରେଣ୍ଡସ୍ ଅଫ୍ ଦ ଆର୍ଥ, ଏ ଫୁମାରେ ପୃଥିବୀର ସେମାନେ ବନ୍ଧୁ, ଆମିଡ୍ ଦ ପ୍ୟାଜିଆଣ୍ଟ ଟ୍ରିଜ୍ ଅଫ୍ ଡେ ଆଣ୍ଡ ଡସ୍କ, ଏ ଯେଉଁ ଚମତ୍କାର ସିନ୍ ତାରି ଭିତରେ ହେଉଛି ଡେ ଆଣ୍ଡ ଡସ୍କ, ତାରି ଭିତରେ କ'ଣ ହେଉଛି, ଲଙ୍ଗ୍ ହାଭ୍ ଆଇ ଟ୍ରାଭେଲ୍ଡ ୱିଥ୍ ମାଇ ପିଲଗ୍ରିମ୍ ସୋଲ୍, ଅନେକ ଦୀର୍ଘ ଦୀର୍ଘ ଦିନରୁ ଅନେକ ଦୀର୍ଘ ପଥ ମୁଁ ଅତିକ୍ରମ କଲିଣି, ଲଙ୍ଗ୍ ହାଭ୍ ଆଇ ଟ୍ରାଭେଲ୍ଡ ୱିଥ୍ ମାଇ ପିଲଗ୍ରିମ୍ ସୋଲ୍, ମୁଭ୍ଡ ବାଇ ଦ ମାଭି ମାର୍ବଲ୍ ଅଫ୍ ଫ୍ୟାମିଲିୟର୍ ଥିଙ୍ଗ୍ସ, ସେଇ ଚିରାଚରିତ ଗତାନୁଗତିକ ଦୃଷ୍ଟି ଭିତରେ ଚିନ୍ତାଧାରା ଭିତରେ ମୁଁ ବୁଲିଛି, ହାର୍ଟ କୁଡ୍ ନଟ୍ ହାଇଡ୍ ଫ୍ରମ୍ ମି ଦ ପାୱାର୍ ସି ଫେଲ୍ସ, କୌଣସି ଶକ୍ତିକୁ ପୃଥିବୀ ମୋର ଦୃଷ୍ଟିକୋଣର ଆଗରୁ ଲୁଚେଇକି ରଖିପାରିନି, ମୁଁ ସବୁଯାକ ଜାଣିଛି, ତାରି ସହିତ ମୁଁ ଫ୍ୟାମିଲିୟର୍, ଇଭିନ୍ ଦୋ ମୁଭି ମୁଭିଂ ମିଡ୍ ଦ ଅର୍ଥଲି ସିନ୍ ଆଣ୍ଡ ଦ କମନ୍ ସର୍ଫେସେସ୍ ଅଫ୍ ଟେରେଷ୍ଟ୍ରିଆଲ୍ ଥିଙ୍ଗ୍ସ, ମୁଁ କାହା କାହା ଭିତରେ ବୁଲିଛି, ମୁଭିଂ ମିଡ୍ ଦ ଅର୍ଥଲି ସିନ୍, ପାର୍ଥିବ ଦୃଶ୍ୟାବଳୀ ଭିତରେ ମୁଁ ବୁଲିଛି, ଆଣ୍ଡ ଦ କମନ୍ ସର୍ଫେସ୍ ଅଫ୍ ଟେରେଷ୍ଟ୍ରିଆଲ୍ ଥିଙ୍ଗ୍, ଏ ଯେଉଁ ସ୍ୱର୍ଗୀୟ ଯେଉଁ ଜିନିଷ ଟେରେଷ୍ଟ୍ରିଆଲ୍ ଥିଙ୍ଗ୍, ତାହାରି ଭିତରେ କମନ୍ ସର୍ଫେସ୍, ତାହାରି ଭିତରେ ସମସ୍ତେ ଦେଖନ୍ତି, ମୁଁ ବି ତା ଭିତରେ ବୁଲୁଛି, ମାଇ ଭିଜନ୍ ସ ଅନ୍ବ୍ଲାଇଣ୍ଡେଡ୍ ବାଇ ହର୍ ଫର୍ମସ୍, ଅନ୍ବ୍ଲାଇଣ୍ଡେଡ୍, ମୋର ଭିଜନ ମୋର ଦୃଷ୍ଟି ଶକ୍ତି ଦୃଷ୍ଟି କ'ଣ କ'ଣ କଲା, ସୋ ଅନ୍ବ୍ଲାଇଣ୍ଡେଡ୍ ବାଇ ହର୍ ଫର୍ମସ୍, ଅନ୍ଧ ହେଇକରି ନୁହେଁ, ସଚେତନ ଭାବରେ ଆଖି ଥାଇ ଚେତନ ସଚେତନ ଭାବରେ ତାକୁ ସବୁ ଦେଖିଛି, ଦ ଗଡ୍ ହେଡ୍ ଲୁକ୍ଡ ଆଟ୍ ମାଇ ମି ଫ୍ରମ୍ ଫ୍ୟାମିଲିୟର୍ ସିନ୍ସ, ଦେଖନ୍ତୁ ଫ୍ୟାମିଲିୟର୍ ଲାଗ ଲାଗ ଲଗାଉଛନ୍ତି, ଫ୍ୟାମିଲିୟର୍ ଥିଙ୍ଗସ୍ ଫ୍ୟାମିଲିୟର୍ ସିନ୍ସ ଲାଗ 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 ଲଗାଇ ଚାଲିଛନ୍ତି, କାରଣ ତାକୁ ଦେଖନ୍ତୁ ସେ ଟିକେ ଆସିବା କଷ୍ଟ ହେବ, ପଢ଼ିବାକୁ ପଡ଼ିବ,
ମାନେ ଲକ୍ଷ ଲକ୍ଷ ଥର ପଢ଼ିବାକୁ ପଡ଼ିବ, କିନ୍ତୁ ଆପଣମାନଙ୍କ ପାଖରେ ନା ସମୟ ଅଛି ନା ଧୈର୍ଯ୍ୟ ଅଛି ନା ସେ ସ୍ପେସ୍ରେ ଆପଣ ଯାଇ ପହଞ୍ଚିଲେଣି। ଯାହା ବି ହଉ ମାଆଙ୍କୁ ଡାକନ୍ତୁ, ସତ୍ୟ ହିଁ ଏଇଆ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ସବୁଯାକ ରାକ୍ଷୀ ଦେଖି ସାରିଲା ପରେ ଶ୍ରୀରବିନ୍ଦ ସେଇଥିପାଇଁ କହିଲେ, ମୁଁ ସବୁକିଛି ଲେଖିଛି ପୃଥିବୀ ପାଇଁ କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ତେଣୁ ପଢ଼ିବାକୁ ଅନ୍ତତଃ ପ୍ରୟାସ କରିଛନ୍ତି, ସିଏ ହେଉଛି ବଡ଼ କଥା। The God had looked at me from familiar scenes. God had looked at me from familiar scenes. I witnessed the virgin bridals of the dawn. କଣ ଦେଖିଛି, କି ସାଧନା କରିଛି, ସାଧନାର ପଥ ମୋର କେତେ ବାଟ ଲମ୍ବିଛି, ସାଧନାର ଦୀର୍ଘତା କେତେ। I witnessed, ଦେଖିଲି, the virgin bridals of the dawn. Virgin bridals of the dawn. Behind the glowing curtains of the sky, dekhichi kon, witnessed the virgin kumari, bridals of the dawn. Surya jetebale kon hochi dawn sakala jetebale asuchi kemiti na bridal jetebale jemiti kon na konya hi kiri asikir pahunche konya rupa din virgin bridal of the sun. Behind the glowing curtains of the sky, akash ra sei jo glowing tejo dipta jo curtain guda asu tare pachuru. Or flying in joy with the bright morning steps. ସକାଳ ଯୋଉ ଆସୁଛି ତ କେମିତି ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ଆଇ ପେଷ୍ଟ ଆଲୋଙ୍ଗ ଦ ସ୍ଲମ୍ବରସ୍ କୋର୍ସ ଅଫ୍ ନୁନ୍, ପେଷ୍ଟ ଧାଇଁଛି ଗତି କରିଛି କୋଉଠି, ଆଲୋଙ୍ଗ ଦ ସ୍ଲମ୍ବରସ୍ କୋର୍ସ ଅଫ୍ ନୁନ୍ ଅର୍ ଦ ଗୋଲ୍ଡ ଡେଜର୍ଟ ଅଫ୍ ଦ ସନ୍ଲାଇଟ୍ କ୍ରସ୍ଟ। ସକାଳ ଏଇଭଳିଆ, ମଧ୍ୟାହ୍ନ ଏଇଭଳିଆ, ଅପରାହ୍ନ ହେଉଛି ଏଇଭଳିଆ, କ'ଣ କହୁଛନ୍ତି। ବିହାଇଣ୍ଡ ଦ ଗ୍ଲୋଇଂ କଟନ୍ସ ଅଫ୍ ଦ ସ୍କାଏ ମର୍ଣ୍ଣିଂ କହିଲେ, ତାପରେ ନୁନ୍ କଥା ଲେଖୁଛନ୍ତି, ମଧ୍ୟାହ୍ନ କଥା। ଆଇ ପେଷ୍ଟ ଆଲଙ୍ଗ ଦ ସ୍ଲମ୍ବରସ୍ କୋର୍ସ ଅଫ୍ ନୁନ୍, ସ୍ଲମ୍ବରସ୍ ସ୍ଲମ୍ବରସ୍ ଯୋଉ ଯେମିତି କହନ୍ତି ନା ତନ୍ଦ୍ରା ଭୂପୂର୍ଣ୍ଣ, କୋଷ୍ଟ କୂଳ ଅଫ୍ ଦ ନୁନ୍ ଅର୍ ଦ ଗୋଲ୍ଡ ଡେଜର୍ଟ ଅଫ୍ ଦ ସନ୍ଲାଇଟ୍ କ୍ରସ୍ଟ। ଗୋଲ୍ଡ ଡେଜର୍ଟ ଅଫ୍ ଦ ସନ୍ଲାଇଟ୍, ଯେତେବେଳେ ତାର ରୌଦ୍ରତାପ, ଗୋଲ୍ଡ ଡେଜର୍ଟ ଅଫ୍ ଦ ସନ୍ଲାଇଟ୍ କ୍ରସ୍ଟ, ଟ୍ରାଭର୍ସିଂ ଗ୍ରେଟ୍ ୱେଷ୍ଟ ଅଫ୍ ସ୍ପ୍ଲେଣ୍ଡର ଆଣ୍ଡ ଅଫ୍ ଫାୟର, ଯେତେବେଳେ ଯାଉଛନ୍ତି ଗ୍ରେଟ୍ ୱେଷ୍ଟ ଅଫ୍ ସ୍ପ୍ଲେଣ୍ଡର ଚମତ୍କାରିତା ଏବଂ ଅଗ୍ନିସ୍ଫୁଲଙ୍ଗ। ଅର୍ ମେଡ୍ ଦ ମୁନ୍, ପୁଣି ସନ୍ଧ୍ୟାବେଳକୁ ଆସିଛନ୍ତି, ଅର୍ ମେଡ୍ ଦ ମୁନ୍ ଗ୍ଲାଇଡିଂ ଆମେଜ୍ ଥ୍ରୁ ହେଭନ୍, ସ୍ୱର୍ଗ ଭିତରେ ଚମତ୍କାର ଭାବରେ ପ୍ଲେ ଗ୍ଲାଇଡ୍ କରିଯାଉଛନ୍ତି, ସେଠି ହେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆପଣମାନଙ୍କୁ ସ୍ୱାଗତ। କଣ କହୁଛନ୍ତି, ତା ଭିତରେ ଯାଉଛନ୍ତି, ଇନ୍ ଦ ଅନ୍ସର୍ଟନ୍ କଣ କହୁଛନ୍ତି, ଯେତେବେଳେ ସକାଳ ଆସୁଛି ତାପରେ ଆସିଲା କଣ ନା ମଧ୍ୟାହ୍ନ ଆସୁଛି, ତାପରେ ଅପରାହ୍ନ ଆସୁଛି, ତାପରେ ସନ୍ଧ୍ୟା ଆସୁଛି। ଅର୍ ମେଡ୍ ଦ ମୁନ୍ ଗ୍ଲାଇଡିଂ ଆମେଜ୍ ଥ୍ରୁ ହେଭନ୍, ସ୍ୱର୍ଗ ଭିତରେ ସେ କଣ କରୁଛନ୍ତି, ଗ୍ଲାଇଡିଂ ଆମେଜ୍ ଚମତ୍କାର ଭାବରେ ସେ କଣ କରୁଛନ୍ତି, ଗତି କରି ଯାଉଛନ୍ତି। ତେଣୁ ତା ଭିତରେ ପୁନର୍ବାର ଲେଖୁଛନ୍ତି ସନ୍ଧ୍ୟା ଆସୁଛି, ତାପରେ ପୁନର୍ବାର କହୁଛନ୍ତି, ଇନ୍ ଦ ଅନ୍ସର୍ଟନ୍ ୱାଇଡ୍ନେସ୍ ଅଫ୍ ଦ ନାଇଟ୍, ସନ୍ଧ୍ୟା ପରେ ଆସୁଛି ରାତ୍ରି, ରାତ୍ରିର ବର୍ଣ୍ଣନା ହେଉଛି କ'ଣ, ଅନ୍ସର୍ଟନ୍ ୱାଇଡ୍ନେସ୍ ଅଫ୍ ଦ ନାଇଟ୍, ମୁଁ ତାରି ଭିତରେ ବୁଲୁଛି। ଅର୍ ଦ ଷ୍ଟାର୍ସ ମାର୍ଚ୍ଚ ଅନ୍ ଦେ ଆର୍ ଲଙ୍ଗ୍ ସେଣ୍ଟିନେଲ୍ସ ରୁଟ୍ସ, ତାପରେ ପୁଣି ତାରକା କଥା ଲେଖୁଛନ୍ତି। ତେଣୁ ତାରକା ଗୁଡ଼ା କେମିତି ହେଇଛି, ଷ୍ଟାର୍ସ ମୁନ୍ କଥା ଲେଖିଥିଲେ, ତାପରେ ପୁଣି ଚନ୍ଦ୍ର ପରେ ତାରକା ଗୁଡ଼ା କଥା ଲେଖୁଛନ୍ତି। ଷ୍ଟାର୍ସ ମାର୍ଚ୍ଚ ଅନ୍ ଦେ ଲଙ୍ଗ୍ ସେଣ୍ଟିନେଲ୍ ରୁଟ୍ସ, ଦୂରନ୍ତ ତାରି ଭିତରେ ଦେଇ ସେମାନେ ମାର୍ଚ୍ଚ କରି ଚାଲିଛନ୍ତି। ପଏଣ୍ଟିଂ ଦେ ଆର୍ ସ୍ପିୟର୍ସ ଥ୍ରୁ ଦ ଇନଫାଇନାଇଟ୍ ପଏଣ୍ଟିଂ, ତାରା ଗୁଡ଼ା ଯେତେବେଳେ ଗତି କରି ଚାଲିଛନ୍ତି ସେଣ୍ଟିନେଲ୍ ରୁଟ୍ ଭିତରେ ଚାଲୁଛନ୍ତି, ସେତେବେଳେ କ'ଣ କରୁଛନ୍ତି, ପଏଣ୍ଟିଂ ଦେ ଆର୍ ସ୍ପିୟର୍, ସ୍ପିୟର୍ ମାନେ ବର୍ଷା, ବର୍ଷାରେ ଯେମିତି ମୁଣ୍ଡଟା ଯେମିତି ତୀଖ ହେଇଥାଏ, ପଏଣ୍ଟେଡ୍ ହେଇଥାଏ, ସେଇ ପଏଣ୍ଟିଂ ଦେ ଆର୍ ସ୍ପିୟର୍ସ ଥ୍ରୁ ଦ ଇନଫାଇନାଇଟ୍ କୁଆଡ଼େ କେତେ ଲମ୍ବି ଯାଉଛି ସେଇଭଳିଆ କଥା। ଦ ଡେ ଆଣ୍ଡ ଡସ୍କ ରିଭିଲ୍ ଟୁ ମି ହିଡ଼ିନ୍ ସେଟ୍ସ, ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ଜାଣୁଛେ କହିଲି ଆପଣଙ୍କୁ, କାରଣ ଏସବୁ ଜିନିଷ କିଏ ଜାଣେ କାହାର କେତେବେଳେ ଅଛି, ମା ସେ କୃପା କରିଛନ୍ତି ବୋଲିକି ଅନ୍ତତଃ ଆମେ ପଢ଼ିବା ପାଇଁ ସମର୍ଥ ହେଉଛୁ। ଏସବୁ ଜିନିଷ ଯେତେବେଳେ ପଢ଼ୁଥିଲି ମୋର ଭିତରେ ବି ରିଆକ୍ସନ୍ ହେଉଥିଲା, କାହିଁକି ପ୍ରଭୁ ଗୋଟେ ମେଟେରିଆଲ ଗୋଟେ ମାନେ କହୁଛନ୍ତି ସର୍ଫେସ୍ ବାହ୍ୟ ଜିନିଷ ଗୁଡ଼ା ଗୋଟେ ହ୍ୟୁମାନ୍ ସିନ୍ଟାକୁ ଏମିତି କାହିଁକି ଡିସ୍କସନ୍ କଲେ ଲେଖିଲେ ବୋଲିକରି ମୋ ଭିତରେ ବି ଅନେକ ଦିନେ ନୁହେଁ ଅନେକ ବର୍ଷ ପର୍ଯ୍ୟନ୍ତ ଏଇ ରିଆକ୍ସନ୍ ଆସିଥିଲା। କିନ୍ତୁ ତାପରେ ଯେତେବେଳେ ଥିର ସ୍ଥାନ୍ତ ହେଇଯାଇ ସାରିଲା ପରେ ଯେତେବେଳେ ଭିତରକୁ ଚେତନା ଯେତେବେଳେ ଖୋଲିବା ଆରମ୍ଭ କଲା, ଦେଖନ୍ତୁ ରୂପ କୋଉ ରୂପରେ ଆସିକରି ପହଞ୍ଚୁଛି। ତେଣୁ ମୂରଖ ବି ଅଛି ବାତ କର୍ତ୍ତା ହେଲେ କିନ୍ କବି କବି, ତେଣୁ ଅନ୍ତତଃ ସେହି ଚେତନାକୁ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। କ'ଣ କହୁଛନ୍ତି, ଦ ଡେ ଆଣ୍ଡ ଡସ୍କ ରିଭିଲ୍ ଟୁ ମି ହିଡ଼ିନ୍ ସେପ୍ସ, ଯେଉଁ ସେପ୍ ଗୁଡ଼ାକ ଯେଉଁ ଆକୃତି ଗୁଡ଼ାକ ଲୁଚିକିରି ରହିଥିଲା, ବର୍ତ୍ତମାନ ଡେ ଆଣ୍ଡ ଡସ୍କ ଦିନ ଏବଂ ଗୋଧୂଳି ମୋତେ କ'ଣ କରୁଛି, ତାକୁ କ'ଣ କରୁଛି ନା ମୁଁ ଖୋଲି ଧରୁଛି, ମୋତେ ଦେଖାଇ ଦେଉଛି।
ଫିଗର୍ସ ହାଭ୍ କମ୍ ଟୁ ମି ଫ୍ରମ୍ ସିକ୍ରେଟ୍ ସୋର୍ସ, ଅନେକ ରୂପ ଆସିକିରି ପହଞ୍ଚୁଛି କୋଉଠି, ଫ୍ରମ୍ ଦ ସିକ୍ରେଟ୍ ସୋର୍ସ ଲେଖିଥିଲେ ହିଡ଼ିନ୍ ସେପ୍, ତାପରେ ଲେଖୁଛନ୍ତି ସିକ୍ରେଟ୍ ସୋର୍ସ, ଆଣ୍ଡ ହାପି ଫେସେସ୍ ଲୁକ୍ଡ ଫ୍ରମ୍ ରେ ଆଣ୍ଡ ଫ୍ଲେମ୍, ରେ ଆଣ୍ଡ ଫ୍ଲେମ୍ ରଶ୍ମିରୁ ଏବଂ ଆଲୋକରୁ, ଆଣ୍ଡ ହାପି ଫେସେସ୍ ଲୁକ୍ଡ ଫ୍ରମ୍ ଦେଖ ଆସୁଛନ୍ତି, ଆଇ ହାଭ୍ ହାର୍ଡ ଦ ଷ୍ଟ୍ରେଞ୍ଜ ଭଏସେସ୍ କ୍ରସ୍ ଦ ଇଥର୍ସ ୱେଭ୍ସ, ଆଇ ହାଭ୍ ହାର୍ଡ, ମୁଁ ଶୁଣିଛି, ସେଇଥିପାଇଁ କହୁଛନ୍ତି ଦେଖନ୍ତୁ ପ୍ରକୃତରେ ଯଦି ସାଧନା କରୁଛନ୍ତି ଇଟ୍ ଇଜ୍ ନଥିଙ୍ଗ, ବୁଝୁଛୁ ଆମେ ବି ପ୍ରତି ଆପଣ ତ ଏବେ ଅଫ୍ଲାଇନ୍ରେ ଅଛନ୍ତି ବାହାରି ପାରୁନାହାନ୍ତି, ମାନେ ଅନ୍ଲାଇନ୍ରେ ଅଛନ୍ତି ବାହାରି ପାରୁନାହାନ୍ତି, 2 ବର୍ଷ ଟପିଗଲାଣି, ଏଇ ଡିସେମ୍ବରରୁ ଆରମ୍ଭ ହୋଇଥିଲା କୋଭିଡ୍, ପୁଣି ଏଇ ଡିସେମ୍ବର ଯାଇକି ବର୍ତ୍ତମାନ ଓମିକ୍ରମରେ ରହିଛନ୍ତି, ଡେଲ୍ଟା ଭାରିଆଣ୍ଟକୁ ଛାଡ଼ିକିରି ବର୍ତ୍ତମାନ ଓମିକ୍ରମ ଭିତରେ ଲେବୁଲ୍ ଅଛନ୍ତି, ତାପରେ ପୁଣି ଅନେକ କ'ଣ ଆସିବ ଠିକ୍ ନାହିଁ, ତେଣୁ ବର୍ତ୍ତମାନେ ଯେଉଁ ସ୍ତରରେ ଅଛନ୍ତି ଯେଉଁଠିକି ଆସିଛନ୍ତି ସେଠି ବର୍ତ୍ତମାନ କହୁଛନ୍ତି ଆସିକିରି ପହଞ୍ଚିଲା ପରେ ଆମେ ଅଫ୍ଲାଇନ୍ରେ ମଧ୍ୟ ଅନେକ ଜିନିଷ ଦେଖୁଛୁ, ତେଣୁ ତାରି ଭିତରେ ଦେଖନ୍ତୁ ଦୁନିଆର କେମିତି କ'ଣ ପରିବର୍ତ୍ତନ, ସେଇଠୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ସେମାନେ ମା ପ୍ରଥମ ଥର ମାଙ୍କୁ ଦେଖୁଛନ୍ତି, ସତ୍ୟବାନ ସାବିତ୍ରୀଙ୍କୁ ଦେଖୁଛନ୍ତି, ସତ୍ୟବାନଙ୍କର ତାଙ୍କର ସାଧନାର ଗତିପଥ, ସାଧନାର ପୂର୍ଣ୍ଣତା, ସାଧନାର ଜୀବନର ଲକ୍ଷ୍ୟ, ସାଧନାର ପ୍ରୋସିଡିଂ ସିଏ ବର୍ଣ୍ଣନା କରୁଛନ୍ତି, ଆପଣ ଏତେ ଜନ୍ମ ଧରି ଏତେ ଯୁଗ ଧରି ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ଆମେ କେଉଁଠି ଅଛୁ, ସତ୍ୟବାନ କେଉଁଠି ଅଛନ୍ତି, ତେଣୁ ଏଇଠୁ ଆପଣ ବୁଝିଯିବେ ପ୍ରକୃତରେ ମୁଁ କ'ଣ କରୁଛି ରାତି ଅନେକ ସମୟ ଏଇ ବର୍ତ୍ତମାନ 7ଟାରୁ 10ଟା ଅନେକ ଜାଗାରେ ମୁଁ ଦେଖିଛି, ମଧ୍ୟ ଫିଜିକାଲି ମଧ୍ୟ ମୁଁ ଦେଖିବା ଆରମ୍ଭ କରିଛି, ଲୋକ ଖୋଲି ଦେଇଥିବେ ମୋବାଇଲ ଖୋଲା ହେଇଥିବ କିଛି ଅସୁବିଧା ନାହିଁ, ଏ ଆମର ନୁହେଁ, 7ରୁ 10 ପର୍ଯ୍ୟନ୍ତ ଇଟ୍ ଇଜ୍ ଏ ହଟ୍ ଆୱାର, ପିଲାମାନେ ପାଠ ପଢ଼ିବେ, ଶାଶୁ ଶ୍ୱଶୁରଙ୍କର ଦେହ କରୁଥିବ ତାକୁ ଦେଖୁଥିବେ, ସ୍ୱାମୀମାନେ ଆସିଥିବେ ରୋଷେଇ କରିବାକୁ ପଡ଼ିବ, ତା ଭିତରେ 7ଟାରୁ 10ଟା ଦିନଟା ତ ନୁହେଁ, ମାନେ 2 ବର୍ଷ ଧରିକିରି କ'ଣ ଅବସ୍ଥା ହେଇଥିବ ମୁଁ ଜାଣିଛି, କିଏ ରୁଟି ବେଲୁଥିବ ତ କେଉଁଠି କିଏ ଲଗେଇ ଦେଇକି ଯାଇଥିବ, ତ କାରଣ ଆପଣମାନଙ୍କର ପ୍ରେସର ଅଛି, ଅର୍ଗାନାଇଜେସନ ମୁହଁକୁ ଚାହା ଚାହିଁ ହେବ, ସବୁ ଜିନିଷ ହେବ, ଠିକ୍ ଅଛି ଚାଲି, ତା ଭିତରେ ଆଇ ଡୋଣ୍ଟ ୱାଣ୍ଟ ଟୁ ହାଭ୍ ଏ କମେଣ୍ଟ ଅନ୍ ଦାଟ, କିନ୍ତୁ କଥା ହେଉଛି ନିଜେ ଗଢ଼ି ଉଠିବା, ୟାକୁ ଯେ ଭାଷଣ ଶୁଣିଲା ମାନେ କ'ଣ ଗୋଟେ ହେବ ମୁଁ ସେ କଥା କହୁନି, କିନ୍ତୁ ଅନ୍ତତଃ ସେ ଚେତନା ଭିତରକୁ ଯିବାକୁ ପଡ଼ିବ, କାରଣ ଏଇଠୁ କମ୍ପେୟାର କରନ୍ତୁ ଯେ ପ୍ରକୃତିରେ ମୁଁ କେଉଁ ଜାଗାରେ ଅଛି, କ'ଣ କହୁଛନ୍ତି, ଆଇ ହାଭ୍ ହାର୍ଡ ଦ ଷ୍ଟ୍ରେଞ୍ଜ ଭଏସେସ୍ ଆକ୍ରସ୍ ଦ ଇଥର୍ସ ୱେଭ୍ସ, ଏଠି ନୁହେଁ, ଭଏସ୍ ଗୁଡ଼ାକ ମୋ କାନରୁ କିଏ ଡାକୁଛି, ମୁଁ ଘର ଭିତରେ ଥାଇକି ସେପଟୁ ବାପା ଡାକୁଛି କି ପୁଅ ଡାକୁଛି କି ଅଜା ଡାକୁଛି କି ନାତି ଡାକୁଛି, ସେ କଥା କହୁନାହାନ୍ତି, ଆଇ ହାଭ୍ ହାର୍ଡ ଗୁଡ଼ାକ ମୁଁ ଶୁଣିଛି, କ୍ରସ୍ ଦ ଇଥର୍ସ ସ୍ତର ଅଛି, ଇଥର୍ ଫାୟାର ଯେଉଁ ସ୍ତର ଅଛି, ସେ ଇଥର୍ସ ୱେଭ୍ସ ତାରି ଭିତରେ ମୁଁ ଷ୍ଟ୍ରେଞ୍ଜ ଭଏସ୍ ଶୁଣୁଛି, ଦ ସେଣ୍ଟାଉର୍ସ ୱିଜାର୍ଡ ସଙ୍ଗ ହାଜ୍ ଥ୍ରିଲ୍ଡ ମାଇ ଇୟର୍, ସେଇ ଯେଉଁ ଜାଦୁକାରୀ ଶବ୍ଦ ସଙ୍ଗୀତ ସେଣ୍ଟାଉର୍ର ହାଜ୍ ଥ୍ରିଲ୍ଡ ମାଇ ଇୟର୍, ମୋ କାନକୁ ପ୍ରକମ୍ପିତ କରିଦେଇଛି, ଆଇ ହାଭ୍ ଗ୍ଲିମ୍ସଡ୍ ଦ ଅପ୍ସରାସ୍ ବର୍ଣ୍ଣିଂ ଇନ୍ ଦ ପୁଲ୍ସ, ଅପ୍ସରା ଆସିକିରି ମାନେ ଆସିକିରି ପହଞ୍ଚୁଛନ୍ତି, ଏଇ ଯେଉଁ ସୁନ୍ଦର ପୁଷ୍କରିଣୀ ଅଛନ୍ତି ତାହାର ଭିତରେ ସେମାନେ ସ୍ନାନରତ ହେବାର ସ୍ନାନ କରୁଥିବାର ମୁଁ ମୋ ଆଖିରେ ଦେଖିଛି, ଆଇ ହାଭ୍ ସିନ୍ ଦ ଉଡ୍ ନିମ୍ସ ପିୟରିଂ ଥ୍ରୁ ଦ ଲିଭ୍ସ, ଯେଉଁ ଇଏ ଗୁଡ଼ା କାଠ ହଣା ଯେଉଁ କାଠ କାଟନ୍ତି ଟକ୍ ଟକ୍ କରି କାଟନ୍ତି, ଆଇ ହାଭ୍ ସିନ୍, ମୁଁ ଦେଖିଛି ଉଡ୍ ନିମ୍ସ ପିୟରିଂ ଥ୍ରୁ ଦ ଲିଭ୍ସ, ସେଇ ପତ୍ର ମଧ୍ୟରେ ମୁଁ ଦେଖିଛି, ଦ ୱିଣ୍ଡସ୍ ହାଭ୍ ସୋନ୍ ଟୁ ମି ଦେୟାର ଟ୍ରମ୍ପଲିଂ ଲର୍ଡ, ପ୍ରତିଦିନ ଆପଣ ଏଇ ବାହାରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବୁଲୁଥିଲେ କ'ଣ ନା ଶୀତ ହେଉଛି ପବନ ହେଉଛି, ତାକୁ ଦେଖିକିରି ଆମେ କ'ଣ କହୁଛୁ ସ୍ୱେଟର ଜ୍ୟାକେଟ୍ ପିନ୍ଧିଥିଲୁ ଦୌଡ଼ିକିରି ଘର ଭିତରକୁ ପଳେଇ ଆସୁଛୁ, କିନ୍ତୁ ସିଏ କିନ୍ତୁ ସତ୍ୟବାନ ଏଠି ବର୍ଣ୍ଣନା କରିବାକୁ ଯାଉଛନ୍ତି, କହୁଛନ୍ତି କ'ଣ ଦେଖିବାକୁ ଯାଉଛନ୍ତି, ୱିଣ୍ଡସ୍ ହାଭ୍ ଦ ୱିଣ୍ଡସ୍ ହାଭ୍ ସୋନ୍ ଟୁ ମି ଦେୟାର ଟ୍ରମ୍ପଲିଂ ଲର୍ଡ, ସେଇ ଭଗବାନଙ୍କର ଟ୍ରମ୍ପଲିଂ ଲର୍ଡ ତାଙ୍କର ମୁଖ ଶ୍ରୀ ମୋତେ ଦେଖାଇ ଦେଉଛନ୍ତି, ଆଇ ହାଭ୍ ବିହେଲ୍ଡ ଦ ପ୍ରିନ୍ସେସ୍ ଅଫ୍ ଦ ସନ୍, ଆଇ ହାଭ୍ ବିହେଲ୍ଡ, ମୁଁ ଦେଖିଛି ଦ ପ୍ରିନ୍ସେସ୍ ଅଫ୍ ଦ ସନ୍, ତାପରେ କହୁଛନ୍ତି ବର୍ଣ୍ଣିଂ ଇନ୍ ଥାଉଜଣ୍ଡ ଲାର୍ଡ୍ସ ହୋମ୍ ଅଫ୍ ଲାଇଟ୍, ସେଇ ଯେଉଁ ସୂର୍ଯ୍ୟଙ୍କର ସନ୍ତାନ ମାନଙ୍କୁ ମୁଁ ତାଙ୍କୁ ଦେଖିଛି, ପ୍ରିନ୍ସ ରୁ ପ୍ରିନ୍ସେସ୍ ସନ୍ତାନ ଗଣ କୁମାର ଗଣକୁ, ବର୍ଣ୍ଣିଂ ଇନ୍ ଥାଉଜଣ୍ଡ ପିଲର୍ସ ହୋମ୍ସ ଅଫ୍ ଲାଇଟ୍, ସେ ଯେଉଁ ଜ୍ୟୋତି ଭିତରେ ସେ ତରଙ୍ଗ ଭିତରେ ସେ ଶିଖା ଭିତରେ ସେ ରଶ୍ମି ଭିତରେ ଜଳୁଥିବାର ମୁଁ ଦେଖୁଛି, ସୋ ନାଓ ମାଇ ମାଇଣ୍ଡ କୁଡ୍ ଡ୍ରିମ୍ ଆଣ୍ଡ ମାଇ ହାର୍ଟ ପିୟର୍, ସୋ ନା ବର୍ତ୍ତମାନ ମାଇ ମାଇଣ୍ଡ କୁଡ୍ ଡ୍ରିମ୍, ମନଟା ମୋର ସ୍ୱପ୍ନାୟିତ ହେଇଯିବ ଦେଖିପାରିବ, ଆଣ୍ଡ ମାଇ ହାର୍ଟ ପିୟର୍ ଦାଟ ଫ୍ରମ୍ ସମ୍ ୱଣ୍ଡର କୋଚ୍ ବିୟଣ୍ଡ ଆୱାର ଏୟାର ରାଇଜିନ୍ ଇନ୍ ଏ ୱାଇଲ୍ଡ ମର୍ଣ୍ଣିଂ ଅଫ୍ ଦ ଗଡ୍ସ, ଦାଉ ଡ୍ରପ୍ସ ଦାଇ ହର୍ସ ଫ୍ରମ୍ ଦ ଥଣ୍ଡର ଅର୍ଥ ୱାର୍ଲ୍ଡ, କିନ୍ତୁ କ'ଣ ମୁଁ ଭୟ କରୁଛି, ମୁଁ ସଙ୍କୁଚିତ ହେଇଯାଉଛି, କାରଣ ତୁମେ ବାହାର ଦିଗ୍ବଳୟର ଅନେକ ସେପାରିରୁ ରଥ ଚଢ଼ିକରି କେମିତି ଆ ଭିତରକୁ ଆସୁଛ, ମାନେ ଚିନ୍ତା କରି ଦେଖ, ମୁଁ ସବୁ ଦେଖିଛି, ଅପ୍ସରାଙ୍କୁ ଦେଖିଛି, ସୂର୍ଯ୍ୟଙ୍କୁ ଦେଖିଛି, ସୂର୍ଯ୍ୟଙ୍କ କିରଣ ଦେଖିଛି, ସନ୍ତାନମାନଙ୍କୁ ଦେଖିଛି, ସଙ୍ଗୀତ ଶୁଣିଛି, ସବୁ ଯାକ ଉଡ୍ ନେମ୍ ଇଏ ସିଏ ସବୁ ବର୍ଣ୍ଣନା କରିଗଲେ,
ତାପରେ କହୁଛନ୍ତି କ'ଣ କହୁଛନ୍ତି ସୋନ୍ ନାଓ ମାଇ ମାଇଣ୍ଡ କୁଡ୍ ଡ୍ରିମ୍, ମନଟା ହୁଏତ ସ୍ୱପ୍ନରେ ରହିଛି କିମ୍ବା ମାଇ ହାର୍ଟ ଫିୟର, କ'ଣ ପାଇଁ ଦ୍ୟାଟ୍ ଫ୍ରମ୍ ସମ୍ ୱାଣ୍ଡର କୋଚ୍ ବିୟଣ୍ଡ ଆୱାର ଏୟାର, ଗୋଟିଏ ସେଇ ନିଷିଦ୍ଧ ଚମତ୍କାର ଅଞ୍ଚଳ ଭିତରୁ, ଫ୍ରମ୍ ଦ ବିୟଣ୍ଡ ଆୱାର ଏୟାର, ଇଏ ପୃଥିବୀର ସେପଟରୁ, ରାଇଜିନ୍ ଇନ୍ ଏ ୱାଇଡ୍ ମର୍ଣ୍ଣିଂ ଅଫ୍ ଦ ଗଡ୍ସ, ୱାଇଡ୍ ମର୍ଣ୍ଣିଂ ଅଫ୍ ଦ ଗଡ୍ସ, ଦେବତାମାନଙ୍କର ସେଇ ବିସ୍ତାରିତ ସକାଳେ ମଧ୍ୟରେ ଜାଗ୍ରତ ହେଇ, ଦାଉ ଡ୍ରୋପ୍ଡ ଦାଇ ହର୍ସେସ୍, ତୁମେ କ'ଣ କରିଛ ନା ଘୋଡ଼ା ଚଢ଼ିକରି ଆସିଛ, ଫ୍ରମ୍ ଦ ଥଣ୍ଡରର୍ସ ୱାର୍ଲ୍ଡ, ସେଇ ଯୋଉ ଥଣ୍ଡରର୍ସ ୱାର୍ଲ୍ଡ, ଯୋଉ ବଜ୍ର ନିନାଦ ପୂର୍ଣ୍ଣ ସେ ଯୋଉ ପୃଥିବୀ ଭିତରୁ ତୁମେ ତୁମର ଘୋଡ଼ା ଚଢ଼ି ସକାଳକୁ ଛାଡ଼ି ତୁମେ କ'ଣ କରିଛ ନା ରଥ ଚଢ଼ି ଆସିଛ, ଅଲ୍ ଦୋ ଟୁ ହେଭନ୍ ଦାଇ ବିୟୁଟି ସିନ୍ସ ଆଲାଇଡ୍, ଇଏ ଯୋଉ ସୌନ୍ଦର୍ଯ୍ୟ ନେଇକରି ଆସିଛ ମା, ଇଏ କୌଣସି ପାର୍ଥିବ ସୌନ୍ଦର୍ଯ୍ୟ ନୁହେଁ। ଚିନ୍ତା କରି ଦେଖନ୍ତୁ ଏଥିରେ ମାନବ ପ୍ରେମର କୌଣସି ସଂକେତ ଅଛି, ଚିନ୍ତା କରି ଦେଖନ୍ତୁ, ଥରେ କଳ୍ପନା କରନ୍ତୁ, ଯାହାକୁ ଆପଣ ହୁଏତ ଆଜି ପର୍ଯ୍ୟନ୍ତ ଶୁଣିଥିବେ, କ'ଣ ନା ସାବିତ୍ରୀ ସତ୍ୟବାନ ଭଲ ପାଇକରି ଆଇଗଲେ, ତେଣୁ ଚିନ୍ତା କରି ଦେଖନ୍ତୁ କାହିଁକି ତାଙ୍କୁ ବଛା ହେଲା, କ'ଣ କହୁଛନ୍ତି, ଅଲ୍ ଦୋ ଟୁ ହେଭନ୍ ଦାଇ ବିୟୁଟି ସିମ୍ସ ଆଲାଇଡ୍, ତୁମର ଯୋଉ ସୌନ୍ଦର୍ଯ୍ୟ ମୁଁ ଦେଖୁଛି, ଇଏ ସୌନ୍ଦର୍ଯ୍ୟଟା ଇଏ ପାର୍ଥିବ ସୌନ୍ଦର୍ଯ୍ୟ ନୁହେଁ, ସିମ୍ସ ଆଲାଇଡ୍ ଟୁ ଦ କ'ଣ ଟୁ ହେଭନ୍, ଇଏ ସୌନ୍ଦର୍ଯ୍ୟ ସ୍ୱର୍ଗୀୟତା ଅଛି, ଯୋଉ ତୁମର ସୌନ୍ଦର୍ଯ୍ୟକୁ ମୁଁ ଦେଖିସାରିଲା ପରେ କେବଳ ଏ ସୌନ୍ଦର୍ଯ୍ୟ କେବଳ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ସେଠି ଯିଏ ଥାନ୍ତି ସେହି ସୌନ୍ଦର୍ଯ୍ୟ ଥାନ୍ତି, ଇଏ କୌଣସି ନରଲୋକର ଇଏ ତଳ ଲୋକର ଭୂଲୋକର ସୌନ୍ଦର୍ଯ୍ୟ ନୁହେଁ। ମଚ୍ ରାଦର୍ ଉଡ୍ ମାଇ ଥଟ୍ସ ରିଜଏସ୍ ଟୁ ନୋ ଦାଟ ମୋଟାଲ ସ୍ୱିଟନେସ୍ ସ୍ମାଇଲ୍ସ ବିଟୱିନ୍ ଦାଇ ଲିଡ୍ସ, ଆନନ୍ଦିତ ହେଇକି ରହିଛି ଶବ୍ଦ ଶୁଣିବା ପାଇଁ, ତୁମର କଥା ଶୁଣିବା ପାଇଁ, ମୋର କ'ଣ କହୁଛନ୍ତି, ମଚ୍ ରାଦର୍ ଉଡ୍ ମାଇ ଥଟ୍ସ ରିଜଏସ୍ ଟୁ ନୋ, ମୋ ଚିନ୍ତାଧାରା ସୀମିତ, ସେ ଆନନ୍ଦିତ ହେଇକି ରହିଛି, ମାନେ ଯେମିତି କହନ୍ତି ନା ଇଏ ହେଇକି ରହିଛି, ଯେମିତି ଏକ୍ସାଇଟେଡ଼ ହେଇକି ରହିଛି, ରିଜଏସ୍ ଟୁ ନୋ ଦ୍ୟାଟ୍ ମୋଟାଲ ସ୍ୱିଟନେସ୍ ସ୍ମାଇଲ୍ସ କ'ଣ ହେଉଛି, ଦ୍ୟାଟ୍ ମୋଟାଲ ସ୍ୱିଟନେସ୍ ସ୍ମାଇଲ୍ସ ବିଟୱିନ୍ ଦାଇ ଲିଡ୍ସ ଆଣ୍ଡ ଦାଇ ହାର୍ଟ କ୍ୟାନ୍ ବିଟ୍ ବେନିଟ୍ ଏ ହ୍ୟୁମାନ୍ ଡେଥ୍, ଆଣ୍ଡ ଦାଇ ଓରିଏଟ୍ ବୁସମ୍ କୁଇଭର୍ ୱିଥ୍ ଏ ଲୁକ୍ ଆଣ୍ଡ ଇଟ୍ସ ଟୁମୁଲ୍ଟ ଆନ୍ସର୍ ଟୁ ଆନ୍ ଆର୍ଥ ବର୍ନ ଭଏସ୍, ସବୁଯାକ ସ୍ୱର୍ଗୀୟତା, ସେ ଭଏସ୍ କୁହନ୍ତୁ, ଗେଜ୍ କୁହନ୍ତୁ, ସ୍ୱିଟନେସ୍ ସ୍ମାଇଲ୍ କୁହନ୍ତୁ, ଲୁକ୍ କୁହନ୍ତୁ, ସବୁଯାକ ହେଉଛି କ'ଣ ନା ଟୁମୁଲ୍ଟ ଆନ୍ସର୍ ଟୁ ଅନ୍ ଦ ଅର୍ଥ ବର୍ନ ରେସ୍, ତାର ଭିତରେ ସବୁଥିରେ ସ୍ୱର୍ଗୀୟତା ଭରିକି ରହିଛି। ତାପରେ କହୁଛନ୍ତି ଇଫ୍ ଆୱାର ଟାଇମ୍ ଭେକ୍ସଡ ଆଫେକ୍ସନ୍ସ ଦାଉ କ୍ୟାନ୍ଷ୍ଟ ଫିଲ୍, ତାପରେ ପୁଣି ଟିକେ ଲାଇନ୍କୁ ଆସିଯାଇଛନ୍ତି, ରୋମାଣ୍ଟିସିଜିମ୍ ସ୍ପିରିଚୁଆଲ ରୋମାଣ୍ଟିସିଜିମ, ରୋମାଣ୍ଟିସିଜିମ୍ ୟାକୁ କହିବେନି ସେ ମାନବ ପ୍ରେମ, ମୁଁ ତତେ ଭଲ ପାଇଛି ଏସବୁ ଜିନିଷ ନୁହେଁ। ଇଫ୍ ଆୱାର ଟାଇମ୍ ଭେକ୍ସଡ ଆଫେକ୍ସନ୍ସ, ଟାଇମ୍ ଭେକ୍ସଡ ଆଫେକ୍ସନ୍, ଇଏ ଯୋଉ ପ୍ରେମ ଭାବ, ଏଇ ଯୋଉ ସ୍ନେହ ଶ୍ରଦ୍ଧା, ଦାଉ କ୍ୟାନ୍ଷ୍ଟ ଫିଲ୍, ଯଦି କିଛି ଅନୁଭବ କରିପାରିବ ଆମ ପ୍ରେମର ଚର୍ଷକୁ, ଆମର ଯୋଉ ଆଲିଙ୍ଗନକୁ, ଆମର ଯୋଉ ଚିତ୍କାରକୁ, ଆମର ଯୋଉ ଭଲ ପାଇବାକୁ ଯଦି କେବେ ଅନୁଭବ କରିପାରିବ, ଆର୍ ସେନ୍ସ ଅଫ୍ ସିମ୍ପଲ୍ ଥିଙ୍ଗସ୍ କ୍ୟାନ୍ ସାଟିସ୍ଫାଏ, ଇଫ୍ ଦାଇ ଗ୍ଲାନ୍ସ କ୍ୟାନ୍ ଡୁଏଲ୍ କଣ୍ଟେଣ୍ଟ ଅନ୍ ଆର୍ଥଲି ସଏଲ୍, ତୁମର ଯୋଉ ଦୃଷ୍ଟି ଯଦି କ୍ୟାନ୍ କଣ୍ଟେଣ୍ଟ ଅନ୍ ଆର୍ଥଲି ସଏଲ୍, ଏ ପାର୍ଥିବ ପାର୍ଥିବତା, ପାର୍ଥିବ ଜଗତ ଭିତରେ ଯଦି ସୀମିତ ହେଇକି ରହିଯାଏ, ଯଦି ତାର ଭିତରେ ରହିଯାଏ, ଆଣ୍ଡ ଦିସ୍ ସିଲେଷ୍ଟିଆଲ୍ ସମରି ଅଫ୍ ଡେଲାଇଟ୍, ତୁମର ଯୋଉ ଆନନ୍ଦ, ଅତି ଆନନ୍ଦ ସ୍ୱର୍ଗୀୟତା ଯଦି ରହିଯାଏ, ଦାଏ ଗୋଲ୍ଡେନ୍ ବଡି, ପୁଣି ଥରେ ଆଉ ଥରେ ୟୁଜ୍ ହେଉଛି ଗୋଲ୍ଡେନ୍ ବଡି, ଡେଲି ୱିଥ୍ ଫଟି, ସେ କ'ଣ କରୁଛନ୍ତି ନା ବୁଲି ବୁଲି କ୍ଲାନ୍ତ ହେଇଯାଉଛନ୍ତି, ଅପ୍ରେସିଂ ୱିଥ୍ ଇଟ୍ସ ଗ୍ରେସ୍ ଅଫ୍ ଆୱାର ଟେରେନ୍, ହ୍ୱାଇଲ୍ ଦ ଫ୍ରାଇଲ୍ ସ୍ୱିଟ୍ ପସିଂ ଟେଷ୍ଟ ଅଫ୍ ଅର୍ଥଲି ଫୁଡ୍ ଡିଲେଜ୍ ଦି ଆଣ୍ଡ ଦ ଟରେଣ୍ଟ ସ୍ଲିପିଂ ୱାଇନ୍ ଡିସେଣ୍ଡ ଲେଟ୍ ଦାଇ ଜର୍ନି ସିଜ୍ କମ୍ ଡାଉନ୍ ଟୁ ଅସ୍, କେତେ ଚିନ୍ତା କରୁଛନ୍ତି, କିନ୍ତୁ ଚିନ୍ତା କରି ଦେଖନ୍ତୁ ଯୋଉ ପ୍ରଥମ ଯୋଉ ମିଳନ, ମହାମିଳନ ଯୋଉ ପର୍ବ ଦର୍ଶନ କେମିତି ଆସୁଛି, ଡିଲେଜ୍ ଦି ସବୁଯାକ କ'ଣ କରୁଛନ୍ତି, ଟେଷ୍ଟ ଅଫ୍ ଅର୍ଥଲି ଫୁଡ୍ ଦ ଫ୍ରାଇଲ୍ ସ୍ୱିଟ୍ ଅଫ୍ ପାସିଂ ଫାଇଲ୍ ସ୍ୱିଟ୍ ପାସିଂ ଟେଷ୍ଟ ଅଫ୍ ଅର୍ଥଲି ଫୁଡ୍ ଡିଲେଜ୍ ଦି, ତୁମକୁ ଡେରି କରି ରଖିଛି କ'ଣ ଫାଇଲ୍ ସ୍ୱିଟ୍, ଏ ଯୋଉ ଆମେ ଯୋଉ ଖାଦ୍ୟ ଖାଉଛୁ ସେ ତାକୁ କି ଆମ ପାଖରେ ଯୋଉ ଅଛି ସେ କ'ଣ କରୁଛି ନା ତୁମ ଠାରୁ ଦୂରେଇକି ରଖିଛି, ଆଣ୍ଡ ଟରେଣ୍ଟ ସ୍ଲିପିଂ ୱାଇନ୍, ସେ ଯୋଉ ଜଳ, ସେ ଯୋଉ ମାନେ କ'ଣ ଝରଣାର ସେ ଯୋଉ ଲିପିଂ ୱାଇନ୍, ସେ କ'ଣ କରୁଛି ଲିପିଂ ଯେ ଆଗକୁ ଚାଲି ଚାଲି ବାଡ଼ି ଚାଲିଛି, ସେ କ'ଣ କରୁଛି ନା ତାଠାରୁ ତୁମେ ଦୂରେଇକି ରହୁଛ, ତେଣୁ ତାକୁ କ'ଣ କରିବ ଡିସେଣ୍ଟ ଲେଟ୍ ଦାଇ ଜର୍ନି ସିଜ୍ କମ୍ ଡାଉନ୍ ଟୁ ଅସ୍, କେତେ ଚମତ୍କାର ବର୍ଣ୍ଣନା, ଡିସେଣ୍ଟ ଅବତରି ଆସ, ଲେଟ୍ ଦାଇ ଜର୍ନି ସିଜ୍, ତୁମର ଯାତ୍ରା ଏଇଠି ବନ୍ଦ ହେଇଯାଉ, କମ୍ ଡାଉନ୍ ଟୁ ଅସ୍, ଡାଉନ୍ ମାନେ ଯିଏ ଉପରେ ଅଛନ୍ତି, ଅଫକୋର୍ସ ସେ ରଥରେ ଅଛନ୍ତି ଏପର୍ଯ୍ୟନ୍ତ, କମ୍ ଡାଉନ୍ ଟୁ ଅସ୍, କ୍ଲୋଜ୍ ଇଜ୍ ମାଇ ଫାଦର୍ ସିକ୍ରିପେୟର୍ଡ ହର୍ମିଟେଜ୍, ମୁଁ ଡାକି ଦେଉଛି ସିନା,
କିନ୍ତୁ ଏଠି କୋଉଠି ଆଣି ରଖିବି, କ'ଣ ମୋର ସ୍ଥିତି, କୋଉଠି ଅଛି, କ'ଣ କହୁଛନ୍ତି? ବଡ ଚମତ୍କାର ଭାବରେ କହୁଛନ୍ତି, କ୍ଲୋଜ୍ ଇଜ୍ ମାଇ ଫାଦର୍ସ କ୍ରିପର୍ଡ ହର୍ମିଟେଜ୍, କ୍ରିପର୍ ଯୋଉ ନଡ଼ା ଛପରରେ ତିଆରି ହେଇଥିବା ଯୋଉ କ'ଣ ହେଉଛି ହର୍ମିଟେଜ୍, ହର୍ମିଟ ମାନେ ଯୋଉମାନେ ରହନ୍ତି ସାଧୁମାନେ, ସେଇ ଯୋଉ ଯୋଉ ସ୍ଥଳ, ଯୋଉ କୁଟୀର, କୁଟୀର ସ୍କ୍ରିନ୍ଡ ବାଇ ଦ ଟଲ୍ ର୍ୟାଙ୍କସ୍ ଅଫ୍ ଦି ସାଇଲେଣ୍ଟ କିଙ୍ଗସ୍, ସଙ୍ଗ୍ ଟୁ ବାଇ ଭଏସେସ୍ ଅଫ୍ ଦ ହ୍ୟୁ ରୋଏଡ୍ ରୋବ୍ଡ କୟେର୍, ହୁଜ୍ ଚାଣ୍ଟ୍ସ ରିପିଟ୍ ଟ୍ରାନ୍ସକ୍ରାଇବ୍ଡ ଇନ୍ ମ୍ୟୁଜିକ୍ସ ନୋଟ୍ସ ଦ ପାସନେଟ୍ କଲର୍ଡ ଲେଟରିଂସ୍ ଅଫ୍ ଦ ବାଉଜ୍ ଆଣ୍ଡ ଫିଲ୍ ଦ ଆୱାର୍ଡ୍ସ ୱିଥ୍ ଦେୟାର୍ ମେଲୋଡିୟସ୍ କ୍ରାଏ। ସେଇ ସଙ୍ଗୀତ, ସେଇ ବିଜନତା, ସେଇ ସଙ୍ଗୀତ, ସେଇ ସଙ୍ଗୀତର ମୂର୍ଚ୍ଛନା, ସେଇ ସଙ୍ଗୀତମୟତା କ'ଣ କରୁଛି, ଫିଲ୍ ଦ ଆୱାର୍ଡ୍ସ ୱିଥ୍ ଦ ମେଲୋଡିୟସ୍ କ୍ରାଏ। ସେଇଠୁ କ'ଣ କରୁଛି, ଆସନ୍ତି ଟଲ୍ ର୍ୟାଙ୍କସ୍ ଅଫ୍ ଦି ସାଇଲେଣ୍ଟ କିଙ୍ଗସ୍ କ୍ରିପର୍ଡ ହର୍ମିଟେଜ୍, ତେଣୁ ଭଏସେସ୍ ହ୍ୟୁ ରୋଏଡ୍ ରୋବ୍ଡ କୟେର୍ସ, କୟର୍ସ କୟର୍ ଯେଉଁ ସଙ୍ଗୀତ ଯେଉଁ ଗାଉଛନ୍ତି, ହୁଜ୍ ଚାନ୍ସ ଯେଉଁ ସ୍ତୁତି ଗୁଡ଼ାକ ରିପିଟ୍ ଟ୍ରାନ୍ସକ୍ରାଇବ୍ ଇନ୍ ମ୍ୟୁଜିକ୍ସ ନୋଟ୍ସ, ଯେଉଁଟାକି କ'ଣ ହେଉଛି ଟ୍ରାନ୍ସକ୍ରାଇବ୍ ହେଇକି ରହିଛି, କ'ଣ ହେଇଛି ଇନ୍ ମ୍ୟୁଜିକ୍ ନୋଟ୍ସ, ଦ ପାସନେଟ୍ କଲର୍ଡ ଲେଟରିଂସ୍ ଅଫ୍ ଦ ବାଉଜ୍ ଆଣ୍ଡ ଫିଲ୍ ଦ ଆୱାର୍ଡ୍ସ ୱିଥ୍ ଦ ମେଲୋଡିୟସ୍ କ୍ରାଏ। ସମୟ ଗୁଡ଼ାକ କ'ଣ ହେଉଛି ନା ସଙ୍ଗୀତମୟତାରେ ଭରି ଯାଉଛି। ଏହିଭଳି ନିରବ, ଏହିଭଳି ସ୍ପନ୍ଦନ ମାନେ କ'ଣ ହେଉଛି ନିଷ୍ପନ୍ଦ, ଏହିପରି ଚମତ୍କାର, ଏହିପରି ଏକ ପରିବେଶ ଭିତରକୁ ଓହ୍ଲେଇ ଆସୁଛି। ତାପରେ ପୁନର୍ବାର କହୁଛନ୍ତି, ଦେ ଆର୍ ଲେଟ୍ ମି ଲେଡ୍ ଇଟ୍ ଇନ୍ ଟୁ ଆନ୍ ଅପୁଲେଣ୍ଟ ଲାଇଫ୍, ସେଇଠି ମୁଁ କ'ଣ କରିବି, ଇନଭେଡ୍ ଆୱାର ହନିଡ୍ କିଙ୍ଗଡମ୍ ଅଫ୍ ଦ ଉଡ୍ସ, ଇନଭେଡ୍ ଦ ଆୱାର ହନିଡ୍ କିଙ୍ଗଡମ୍ ଅଫ୍ ଦ ଉଡ୍ସ, ଉଡ୍ ମାନେ ହେଉଛି କାଠ, ଉଡ୍ସ ହେଉଛି ଜଙ୍ଗଲ, ହନିଡ୍ କିଙ୍ଗଡମ୍ ଯେ କି ହେଉଛି କ'ଣ ମାଧୁର୍ଯ୍ୟରେ, ଯେଉଁଥିରେ କହୁଛନ୍ତି ଯେମିତି କ'ଣ ଅମରତ୍ୱରେ ପୁରିଛି, ଅମର ମାନେ ଇଏ ହେଉଛି କ'ଣ ଅମୃତରେ ପୁରି ଯାଇଛି, ଅମୃତର ରାଜ୍ୟ। ଲେଟ୍ ମି ଲିଡ୍ ଦି ଇନ୍ ଟୁ ୱାନ୍ ଅପୁଲେଣ୍ଟ ଲାଇଫ୍, ସେଇ ପ୍ରାଚୁର୍ଯ୍ୟପୂର୍ଣ୍ଣ ସେଇ ଅପୁଲେଣ୍ଟ ଲାଇଫ୍ ଭିତରକୁ ମୁଁ ତୁମକୁ ନେଇଯିବି। ବେୟାର ସିମ୍ପଲ୍ ଇଜ୍ ଦ ହିଲ୍ବାନ୍ ହର୍ମିଟ୍ ଲାଇଫ୍, ବେୟାର ମୁକ୍ତ ମାନେ ଶାନ୍ତ ଫାଙ୍କା, ସିମ୍ପଲ୍ ସରଳତାରେ ପୁରିଛି ଦ ସିଲ୍ଭାନ୍ ହର୍ମିଟ୍ ଲାଇଫ୍, ଏଟ୍ ଇଜ୍ ଇଟ୍ କ୍ଲାଡ୍ ୱିଥ୍ ଦ ଜୁଏଲରି ଅଫ୍ ଆର୍ଥ। ଏତେ ସିନା ବେୟାର ସିମ୍ପଲ୍ ଆମ ଲାଇଫ୍, ତୁମ ଭଳିଆ କାହାର ବଙ୍ଗଳା କ୍ୱାର୍ଟର ମୋଜାଇକ ରାଜ୍ୟ ଧନ ସମ୍ପତ୍ତି ସିଏ ସୁନା ନାହିଁ, ବେୟାର ସିମ୍ପଲ୍, ଏଟ୍ ଇଜ୍ ଇଟ୍ କ୍ଲାଡ୍ ୱିଥ୍ ଦ ଜୁଏଲରି ଅଫ୍ ଆର୍ଥ। ପାର୍ଥିବର ଆପଣମାନେ ଯେମିତି ଜୁଏଲରୀ ପିନ୍ଧୁଛନ୍ତି, ମଣି ମୁକ୍ତା ସୁନା ଏକୁ ପିନ୍ଧୁଛନ୍ତି, ସେମିତି ଏଟ୍ ଇଜ୍ ଇଟ୍ କ୍ଲାଡ୍ ୱିଥ୍ ଦ ଜୁଏଲରି ଅଫ୍ ଆର୍ଥ। ୱାଇଲ୍ଡ ୱିଣ୍ଡସ୍ ରନ୍, କେମିତି କ'ଣ ଯାଉଛି ୱିଣ୍ଡସ୍, ୱିଣ୍ଡସ୍ ଗୁଡ଼ା କେମିତି ନା ୱାଇଲ୍ଡ ୱିଣ୍ଡସ୍ ତାରି ଭିତରେ ଗତି କରି ଯାଉଛି, ପ୍ରବାହ ହେଉଛି। ଭିଜିଟର୍ସ ମିଟ୍ସ ଦ ସୋଇଂ ଟପ୍ସ ଥ୍ରୁ ଦ କାମ୍ ଡେଜ୍ ହେଭନ୍ ସେଣ୍ଟିନେଲ୍ ଅଫ୍ ପିସ୍, କୋଚ୍ ରନ୍ ଦ ପର୍ପଲ୍ ରୋବ୍ ଅଫ୍ ସ୍କାଏ ଅବଭ୍ ଲୁକ୍ ଡାଉନ୍ ଅନ୍ ଏ ରିଚ୍ ସିକ୍ରେସି ଆଣ୍ଡ ହର୍ସ ଆଣ୍ଡ ଦ ଚମ୍ବର୍ଡ ନିପିଟାଲ୍ ୱାଟର୍ସ ଚାଣ୍ଟ ୱିଦ୍ ଇନ୍। ଜାଣନ୍ତୁ ସମୟ ଆସିକରି ହେଲାଣି, ତେଣୁ ଆଉ ତା ଭିତରକୁ ଯିବା ନାହିଁ, ତାପରେ ଅନ୍ତିମ ପର୍ଯ୍ୟାୟ ଭିତରକୁ ପ୍ରବେଶ କରିବା, ସମୟର ଇସାରା ଆସିଲାଣି। ହାଇ ଫରେଷ୍ଟ ଗଡ୍ସ ହାଭ୍ ଟେକନ୍ ଇନ୍ ଦେୟାର ଆର୍ମସ୍, ହାଇ ଫରେଷ୍ଟ ଗଡ୍ସ ଉଚ୍ଚତର ଜଙ୍ଗଲ ଅରଣ୍ୟ ଦେବତାମାନେ, ହାଭ୍ ଟେକନ୍ ଇନ୍ ଦେୟାର ଆର୍ମସ୍ ଦ ହ୍ୟୁମାନ୍ ଆୱାର, ସେମାନେ ତାଙ୍କ ନିଜକୁ ନେଇଯାଉଛନ୍ତି ହ୍ୟୁମାନ୍ ଆୱାର, ଏ ଗେଷ୍ଟ ଅଫ୍ ଦେୟାର ସେଞ୍ଚୁରିଡ୍ ପମ୍ପସ୍। ହ୍ୟୁମାନ୍ ଆୱାର ତାକୁ ନେଇଯାଇଛନ୍ତି କିଏ, ହାଇ ଫରେଷ୍ଟ ଗଡ୍ସ ହାଭ୍ ଟେକନ୍ ଇନ୍ ଦେୟାର ଆର୍ମସ୍, ତାଙ୍କ ନିଜ ହାତ ଭିତରକୁ ବାହୁ ଭିତରକୁ ନେଇଛନ୍ତି କାହାକୁ, ଦ ହ୍ୟୁମାନ୍ ଆୱାର, ଏ ଗେଷ୍ଟ ଅଫ୍ ଦେୟାର ସେଞ୍ଚୁରିଡ୍ ପମ୍ପସ୍, ଆପାରେଲ୍ଡ ଆର୍ ଦ ମନ୍ସ ଇନ୍ ଗୋଲ୍ଡ ଆଣ୍ଡ ଗ୍ରୀନ୍, ସକାଳ ଗୁଡ଼ାକ ହେଉଛି କ'ଣ ଆପାରେଲ୍ଡ ବିଭୂଷିତ ହେଇଯାଇଛନ୍ତି କାହା ଭିତରେ, ଇନ୍ ଗୋଲ୍ଡ ଆଣ୍ଡ ଗ୍ରୀନ୍, ସନ୍ଲାଇଟ୍ ଆଣ୍ଡ ସ୍ୟାଡୋ ଟ୍ୟାପ୍ସଟ୍ରି ଦ ୱାଲ୍ସ, କ'ଣ ହେଉଛି ଯୋଉ ସଜ ସଜେଇ ହେଇଛି କେମିତି, ସନ୍ଲାଇଟ୍ ଆଣ୍ଡ ଦ ସ୍ୟାଡୋ, ସୂର୍ଯ୍ୟ କିରଣ ଏବଂ ଅନ୍ଧକାରର ଲୁଚକାଳି ଖେଳରେ, ଟ୍ୟାପ୍ସଟ୍ରି ଦ ୱାଲ୍ସ ଟୁ ମେକ୍ ଏ ରେଷ୍ଟିଂ ଫେସ୍ ଫିଟ୍ ଫର୍ ଦି, ଯେ ଏଇ ହେଉଛି ସେଇ ଏକ ବିଶ୍ରାମ ସ୍ଥଳ ଯାହା ଆପଣଙ୍କ ପାଇଁ ଠିକ୍ ଅଛି, ଫିଟ୍ ଫର୍ ଦି ଉପଯୁକ୍ତ, ସେଇଥିପାଇଁ ତିଆରି ହେଇଛି। ତାପରେ ସମୟ ଆସିଲାଣି, କେବଳ ଗୋଟିଏ ଦୁଇ ମିନିଟ୍ ଭିତରେ ସାରିବା। ତାପରେ କହୁଛନ୍ତି, ସେତିକିକୁ ଶୁଣିସାରିଲା ପରେ, ଆଭାଇଲ୍ ସି ପଜ୍ ଆଜ୍ ଇଫ୍ ହିୟରିଂ ଷ୍ଟିଲ୍ ହିଜ୍ ଭଏସ୍, ସିଏ ବନ୍ଦ କରିଥିଲେ କିନ୍ତୁ ସେ ଆହୁରି ଶୁଣିବାକୁ ତାଙ୍କର ଇଚ୍ଛା, ଅନୱିଲିଂ ଟୁ ବ୍ରେକ୍ ଦ ଚାର୍ମ, ଯୋଉ ସ୍ରୋତରେ ଅଫୁରନ୍ତ ଭାବରେ ଯୋଉ ଇଲୋକୁଏନ୍ସି ଯୋଉ ଆସୁଛି ତାକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। ଦେନ୍ ସ୍ଲୋଲି ସ୍ପୋକ୍, ଧୀରେ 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 କହୁଛନ୍ତି, ସ୍ଲୋଲି ସି ସ୍ପୋକ୍ ମ୍ୟୁଜିଂ ସି ଆନ୍ସର, ଯେମିତି ସଙ୍ଗୀତମୟତା, ଗୋଟିଏ ଉଲ୍ଲାସିତତା, ଗୋଟିଏ ଉତ୍ଫୁଲ୍ଲତା ମଧ୍ୟରେ ତାଙ୍କ ଭଏସ୍ ଆସୁଛି, ଆଇ ଆମ୍ ସାବିତ୍ରୀ ପ୍ରିନ୍ସେସ୍ ଅଫ୍ ମଥୁରା।
मुँ हौ सावित्री सही मद्र राजकन्या हु वाट दाउ तुमे किए से व्हाट नेम म्यूजिकल ऑन अर्थ एक्सप्रेस दी टू मेन सेठी जमी सी जमी कहले अमंग द सन्स अफ मेन तुम्हें केमी परिचित एटी से कहते कौन व्हाट नेम म्यूजिकल ऑन अर्थ एक्सप्रेस दी टू मेन तापर आम अंत ये रखा आसंता काली अपेक्षा करवा चमत्कार भाव में आम आलोचना करवा देखा प्रकृत वास्तवता हूँ केमी कौटी आम रही अंतत वर्तमान पर आम यू विदाय नवाक चेष्टा करवा वंदे मातरम।